गुड मॉर्निंग एवरीवन, वेलकम टू ओडिशा रीजनल स्टडी पॉइंट। आज होची सेकेंड अक्टोबर। सेकेंड अक्टोबर कौन इम्पोर्टेंट करंट अफेयर अच्छे हमें देखिबा। ओके ठीक अच्छे। सो समस्ते जानिछ आम एवरीडे ए मॉर्निंग 6 AM रे 10 to 15 क्वेश्चन प्रथम मैंने डिस्कसन करती, देन से रिलेटेड क्वेश्चन देन लास्ट को से 10 to 15 क्वेश्चन आम मैंने क्वेश्चन मुझ पचारे तुम मैंने आंसर दि होना ना। यही प्रोसेस आमर करंट अफेयर चले। जो मैंने नुआ अच्छा आज आम सहित नुआ जोड़ी होती से रिक्वेस्ट करी शेष पर्यंत रही है ना। मुझ लास्ट को कह केमी कौन क्लास अटेंड कर पार्ब डेली एवरीडे कौन केमी क्लास हो डिटेल मुझे शेष को कह। ओके सो चलो प्रोसेस स्टार्ट करवा करंट अफेयर स्टार्ट करवा। पूर्व आम क्वेश्चन आम आज क्वेट अफ द डे देखा। क्वेट अफ द डे कौन कहते ना आम जाने आम अब्दुल कलाम का सीरीज मान से बहुत जड़े बहुत ग्रेट पर्सनालिटी थिले होना ना। सो तांकर कोड बर्तमान बेसिकली गोटे वीक हेलान चलती। सो से कौन कहते इफ यू वांट टू शाइन लाइक ए सन फर्स्ट बर्न लाइक ए सन। से कौन कहे जदि तुम्हें सूर्य भाई ठीक अच्छे जदि तुम्हें सूर्य भाई शाइन करा चाहछ तुम तो जान खाली मनुष्य खाली आखिर कौन गगल्स लगे भी स्पेक्टाकल लगे भी तुम्हें सूर्य को देखिपर सन को देखिपर कहीं से बहुत शाइन करती है ना। सो से कहता तुम्हें जब सन भाई शाइन करा चाहो आखिर निजे सन भले तुम जान सन कौन कै निजे बर्न हुए है ना। सनटा निजे बर्न हुए बोली शाइन कै। सो से कहता कहते निजे आगे बर्न हो मान सिंपली कौन निजे निज कम्फर्ट जोन बाहर बाहर की निजे जमीक सका तुम उठीच बर्तमान 11टा पिला उठीच। ओके गुड मॉर्निंग एवरीवन, आरती मीनाराणी समस्त को गुड मॉर्निंग, रश्मि रश्मिरेखा गुड मॉर्निंग, सत्यभामा गुड मॉर्निंग, सरस्वती गुड मॉर्निंग, ओके बुद्धेश्वर गुड मॉर्निंग। सो जो 20 पिला एवं आसी जाइए तुम कौन तुम्हें निजक बर्न कर मानते सिंपली तुम निज कम्फर्ट जोन शो मैंने सका शोता ना उठी पड़च कहीं तुम से बाहरी आस। सो से कथा कहे निजर कम्फर्ट जोन बाहर निजक निजे जदि चाहूँ जे 2021 साइन करार अच्छे मैंने सिंपली 2021 गोटे भल जब पाइबार अच्छे तेल आज ही उठवाक पड़ो आज ही सब कम लगे पड़ो मैंने सिंपली निजक बर्न मैंने कौन कहते कष्ट सहयोग पड़ो जोटा कि ओडिया मिनिंग हूँ जे सिंपली हार्डवर्क करा पड़ो तार आ गए अल्टरनेटिव क्या हूँ आज ही हार्डवर्क कले जो 2021 सक्सेस हम जमी आम गोटे आउ गोटे क्वेट पढ़ते जे सक्सेस इज नॉट ए एक्सीडेंट। सक्सेस गोटे एक्सीडेंट नुहे यहाँ हूँ गोटे रेगुलर प्रोसेस कंटिन्यूस प्रोसेस गोटे मैंने सक्सेस सीए से बड़े पाए गोटे कंटिन्यूस प्रोसेस जी पढ़ी थाए एवरीडे पढ़ी थाए सबुदिन सका उठी थाए सब सब्जेक्ट क्लीयर करें सी ही सक्सेस पाए गोटे क्वेट पढ़ी ये भी सही रिलेटेड क्वेट। ओके ठीक अच्छे। सो इफ यू वांट टू साइन लाइक ए सन फर्स्ट बर्न लाइक ए सन एटा रियलिटी एटा समस्ते ध्यान देव ठीक अच्छे। सो आज क्वेश्चन को जीवा प्रथम क्वेश्चन कौन हो शुण प्रोसेस हूँ मुझे जो मैंने तुम नुआ टॉपर रूल्स लगे जो गुटा ठीक अच्छे। सो रूल्स रेगुलेशन सर एस पंकजिनी गुड मॉर्निंग। सो रूल रेगुलेशन हिसाब से ये जो क्वेश्चन टा कर देख मुझे लिखाई इंटरनेशनल डे ऑफ ओल्डर पर्सन इज 1 अक्टोबर। सो ये रिलेटेड क्वेश्चन एवं कि समय पर आम करवा है ना। लास्ट को करवा देन से क्वेश्चन को मुझे क्विज रे देवी नो डाउट तुम क्विज भी अटेंड कल आई जो एक्स्ट्रा जिनस कहबी से देवी कौटी ना जो मैंने लास्ट 10 10 नंबर ये गोटे एक्स्ट्रा जिनस कहबी ना ना डिटेल कहबी जमीक ये क्वेश्चन अच्छे मैंने जो एक्स्ट्रा जिनस कहे सिंपली से जो क्विज आप दिहन थो जो एक्स्ट्रा जिनस मैंने सिंपली जो मैंने करंट अफेयर क्लास अटेंड करते जानते से एक्स्ट्रा जिनसा कौन आउ से 10 नंबर भितर जो कही 10 नंबर जो भितर रही है से कौन हम लास्ट गोटे परीक्षा देजे सहीटा भितर जे टप हम सी हम विनर सेमती हेल्ले कौन हम ना जी जेन्युइन पढ़ुचे सी ही टॉप कर। सो से ही कथा। सो जोटा मुझे एक्स्ट्रा कथा कह से कथा भी ध्यान देव समस्ते पार्ब जदि पर मुहूर्त में नोट बन पार। ओके 26 पिला सी एच लाइव मुझे कही 60 पिला लाइव आसवे देखा केते पिला आसुच्च। सो गुड मॉर्निंग टू एवरीवन। ओके सो क्वेश्चन कौन कही प्रथम क्वेश्चन कौन कही प्रथम क्वेश्चन कौन जी इंटरनेशनल डे ऑफ ओल्डर पर्सन ताले 1 अक्टोबर को इंटरनेशनल डे ऑफ ओल्डर पर्सन ऑब्जर्व करा जाए मन रख मुझे गोटे डे आसल मैंने थीम टा मन रखा नेसेसरी। सो थीम कौन थीम हूँ जे पेंडामिक्स
टुडे चेंज हाउ वी आड्रेस द एज एंड एजिंग। तुम जानिछ बर्तमान ये जो पेंडेमिक होइछि कोरोना भाइरस एथिरे ओल्डर पर्सन मानक बहुत प्रॉब्लम अच्छी सो से बेस करके गोटे थीम कर पेंडेमिक्स डू दे चेंज हाउ वी आड्रेस एज एंड एजिंग। यहाँ हूँ इंटरनेशनल डे ऑफ ओल्डर पर्सन रो थीम सरीगला। देन देखो आम रिसेंटली पढ़ी यूएन तार 75 एनिवर्सरी मानने एनिवर्सरी गला यूएन रो यूनाइटेड नेशन 75 एनिवर्सरी गला हाँ ना नहीं यहाँ भी पढ़ी पड़ा 2020 यूनाइटेड नेशन केते एनिवर्सरी गला यहाँ भी मन रख ऑलरेडी मुझे कही ग्रुप सो के ग्रुप रे मेसेज कर भूल कर हाँ ठीक अच्छे आज अक्टोबर जॉइन क्लास ओके सो कौन है हाँ तो यूनाइटेड नेशन तार कौन कर 75तम कौन ना एनिवर्सरी लॉन्च कर एनिवर्सरी रे माने से कोई से एनिवर्सरी से 30तम कौन कर इंटरनेशनल डे ऑफ ओल्डर पर्सन माने सेलिब्रेशन करी सो यहाँ मन रखिए सो ये जेहेतु यूनाइटेड नेशन विषय आसला कथा तेल आम यूनाइटेड नेशन विषय जाणीजा दरकार यूनाइटेड नेशन विषय कौन जाणीजा दरकार तुम जाच यूनाइटेड नेशन कहीं या जिते वर्ल्ड वार सर से देश देश भितर शांति स्थापना करने यूनाइटेड नेशन या है ना सो यूनाइटेड नेशन विषय जाना बहुत नेसेसरी तो समस्त जाच व्वेन यूएन डे अब्जर्व किए कह देखा यूनाइटेड नेशन के मैंने केयरीला तुम कह यूएन डे केब्जर्व कराए समस्त जनाओ यूनाइटेड नेशन विषय जनईदी टी जल्दी स्पीड अप रखुच्छे कहीं ना हमें बहुत किसी भी जानवर अच्छी कहीं एक्स्ट्रा जिनस भी जानवा नेसेसरी सो यूएन केबे तैयार होता ठीक अच्छे केबे तैयार होता समस्त जाच केबे 24 अक्टोबर 1945 सो सिंपली 24 अक्टोबर 1945 सो यूएन डे केबे ऑब्जर्व करा जाए 24 अक्टोबर सो यहाँ मन रख यूएन डे ठीक अच्छे यूएन डे केबे ऑब्जर्व करा जाए 24 अक्टोबर सरीगला प्रथम यस आरती आंसर गुड। देन एथिरे आउ कौन क्वेश्चन आसीपे एथिरे आसीपे हेडक्वार्टर यार हेडक्वार्टरटा कौटी यार हेडक्वार्टरटा क्वेश्चन आसीपे हेडक्वार्टर हूँ न्यूयॉर्क सिटी मुझे काली कही यूएन विषय जहाँ भी आसो तुम न्यूयॉर्क सिटी मारिपार न्यूयॉर्क सिटी सो देन तापर यार हेड किए है ना नहीं हेड किए भी परीक्षा आसीपे क्वेश्चन एटा भी मन रखे सी होती आंटोनियो ऑलरेडी मुझे आगुरी कही आंटोनियो गुटेरस ठीक अच्छे सो ये होंगे यार हेड सो यस यस समस्त आंसर सुमित्रा ओके 36 लाइव आज थैंक यू सो ये यूनाइटेड नेशन विषय इंपोर्टेंट जिनस या मन रख या ही तुमको जब 10 नंबर भितर रहा एमतीया क्वेश्चन ही परीक्षा मैंने सरी मुझे से पचारि सो बहुत इंपोर्टेंट एटा ठीक अच्छे आउ देन एथिरे किसी इंपोर्टेंट ना आउ केतेटा मेंबर अच्छा एटा जदि परीक्षा पड़ा मेंबर केते ना 193 मेंबर ठीक अच्छे 193 मेंबर आउ 2 ऑब्जर्वर ऑब्जर्वर मान बुझे मेंबर बना जाए ना ऑब्जर्वर स्टेट रखा जा देन फ्यूचर दरकार पड़े मेंबर बना जा सो बेसिकली एतिक होची मेन जिनस यूनाइटेड नेशन विषय ठीक अच्छे ओके सो आम नेक्स्ट देखा सो आम देखिले यूनाइटेड नेशन ए सरी ओल्डर पर्सन डे देखीदे थीम देखीदे देन तार यूनाइटेड नेशन विषय भी देखीदे एवं नेक्स्ट पेज देख पीडीएफ रही तुम पर नोट्रे बन पीडीएफ रही किसी टेंशन ना तुम पर नोट बन पार नेक्स्ट क्वेश्चन हूँ इंडिया एक्सीड 140 पर डे फर हेल्थ पर मिलियन टेस्ट एडवाइस बाय द डब्ल्यूएचओ बाय मोर 5 times हेल्थ मिनिस्ट्री कहते ना हेल्थ मिनिस्ट्री कौन कहते ना डब्ल्यूएचओ जो वर्ल्ड हेल्थ ऑर्गेनाइजेशन कही दिनक 140 टेस्ट करवा दरकार पर मिलियन किंतु आम तार 5 गुणा टेस्ट करुचु जहाद्वारा कि कौन हम ना बेनिफिशियल हम सब ठीक अच्छे से कथा किए कही ना हेल्थ मिनिस्ट्री कही सो से कथा ये कही ये हेल्थ मिनिस्ट्री एक कथा कहते ये बाहर की आसे डब्ल्यूएचओ विषय टी जाना है ना नहीं ता पूर्व आगे टी कौन दे जाना जे आम 140 जो हेल्थ मिनिस्ट्री कही 140 पर डे करवा कथा आम तार 5 गुणा करुचु जोटा कि बहुत भल कथ 5 गुणा मान हूँ के 700 टेस्ट पर मिलियन आम करुचु से कथा कहुच ठीक अच्छे से यहाँ कहीं कराई ना जहाद्वारा कि कौन हम ना जना पड़ो क्या कोरोना भाइरस है तार ट्रीटमेंट कर सिंपली कौन हम ना फर्टालिटी रेट ठीक अच्छे जो फर्टालिटी रेट अच्छे इंडिया से लो फर्टालिटी रेट बुझ डेथ रेट
ଡେଥ୍ ରେଟ୍ଟା ରୋ କାହିଁକି ନା ସିମ୍ପଲି ଆମେ ଜାଣିଯାଉଛେ ଯାହାର ଯାହାର କରୋନା ଭାଇରସ୍ ଯାହାକୁ ହେଇଛି ତାକୁ କ'ଣ ତା ଟ୍ରିଟମେଣ୍ଟ କରିପାରୁଛେ, ସୋ ଫାଟିଲିଟି ରେଟ୍ ସେଇଥିପାଇଁ ଲୋ। ସୋ ଏଇଠି ବାହାରିକି ଆସୁଛି, ତାହେଲେ ଏଠି ଆମେ ମନେ ରଖିବା WHO ବିଷୟରେ ଟିକେ ଜାଣିଯିବା, ହଁ ନା ନାଇଁ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ସୋ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଷୟରେ କ'ଣ କିଏ ଜାଣିଛ ଟିକେ ଜଣାଅ। ସୋ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଷୟରେ ଯଦି କେବେ, ଠିକ ଅଛି, କେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆସିଥିଲା ମନେ ରଖିବ, ତାହେଲେ ସେଇଟା ହେଉଛି 7 April, ଠିକ ଅଛି, 1948, ଆକୁ ମନେ ରଖିବ। ତେଣୁ ଯଦି ପରୀକ୍ଷାରେ ପଡ଼ିବ ୱାର୍ଲଡ ହେଲ୍ଥ ଡେ, ୱାର୍ଲଡ ହେଲ୍ଥ ଡେ କେବେ ଅବଜର୍ଭ କରାଯାଏ, ତାହେଲେ 44 ନୁହେଁ 48, ୱାର୍ଲଡ ହେଲ୍ଥ ଡେ କେବେ ଅବଜର୍ଭ କରାଯାଏ, ତାହେଲେ ତୁମେ କହିବ 7 April, ମନେ ରଖିବ ୱାର୍ଲଡ ହେଲ୍ଥ ଡେ। ଏଇଟା ବି 7 April, କାହିଁକିନା ଯେହେତୁ WHO ତିଆରି ହୋଇଥିଲା, ତ ୱାର୍ଲଡ ହେଲ୍ଥ ଡେ ବି ସେବେ ଅବଜର୍ଭ କରାଯାଏ, ଠିକ ଅଛି। ୱାର୍ଲଡ ହେଲ୍ଥ ଡେ 7 April ଅବଜର୍ଭ କରାଯାଏ, ଏକଥା ମନେ ରଖିବ। ସୋ ଏଠି ସରିଗଲା। ଦେନ୍ ତାପରେ ଆସିଗଲା ହେଡ଼କ୍ୱାର୍ଟର, ହେଡ଼କ୍ୱାର୍ଟର ବି ନେସେସରୀ ମୁଁ କହିଛି। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ, ଠିକ ଅଛି, ଏକଥା ମନେ ରଖିବ। ଜେନେଭା ସୁଇଜରଲ୍ୟାଣ୍ଡ ହେଉଛି ହେଡ଼କ୍ୱାର୍ଟର। ଦେନ୍ ତାପରେ ଆସୁଛି ଯେ ଆର୍ ହେଡ଼୍ କିଏ, ଆର୍ ହେଡ଼୍ ହେଉଛନ୍ତି କିଏ ନା ଟେଡ୍ରୋସ୍ ଆଦାନମ, ସମସ୍ତେ ଜାଣିଛ ଟେଡ୍ରୋସ୍ ଆଦାନମ, ଠିକ ଅଛି, ଟେଡ୍ରୋସ୍ ଆଦାନମ ହେଉଛନ୍ତି ଆର ହେଡ଼। ଦେନ୍ ଯଦି ଡେପୁଟି ଡିରେକ୍ଟର ଜେନେରାଲ ଯଦି ଆସିଲା, ଡେପୁଟି ଯେହେତୁ ଇଣ୍ଡିଆନ ଅଛନ୍ତି ସୋ ଏଇଟା ପଡ଼ିପାରେ, ଡେପୁଟି ଡିରେକ୍ଟର ଜେନେରାଲ, ଠିକ ଅଛି, ଡେପୁଟି ଡିରେକ୍ଟର ଜେନେରାଲ କିଏ, ସୌମ୍ୟା ସ୍ୱାମୀନାଥନ, ସୌମ୍ୟା ସ୍ୱାମୀନାଥନ, ସୋ ଏଇଟା ବି ମନେ ରଖିପାରିବ, ଠିକ ଅଛି। ସୋ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ ଅଛି। ସୋ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଷୟରେ, ଏଇଟା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇଣ୍ଡିଆ ସକ୍ସେସଫୁଲ ଟେଷ୍ଟ ଫାୟାର ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ, ଠିକ ଅଛି। ସୋ ଏଇଠି ବହୁତ ଭଲ କଥା ବାହାରିକି ଆସିଛି ଯେ ଆମ ଓଡ଼ିଶାରେ ହିଁ ଏ ଟେଷ୍ଟଟା ହେଇଛି। ଓକେ, 37 ଲାଇଭ୍, କାହିଁକି ଆମେ କହିଥିଲେ 60 ଲାଇଭ୍ ଆସିବ, ଦେଖିଲା ବେଳକୁ 37 ଲାଇଭ୍ ଆସିଛି। ସମସ୍ତେ ଲାଇକ୍ କରିନିଅ, ଆଶା କରୁଛି ସେସନ୍ଟା ବହୁତ ସମସ୍ତେ ବୁଝିପାରୁଥିବ। ଯଦି ବୁଝିପାରୁଛ ସେସନ୍ଟାକୁ ଲାଇକ୍ କରିନିଅ, ଆଉ ପର ମୁହୂର୍ତ୍ତରେ ତୁମ ରିଲେଟିଭ୍ ଯେଉଁମାନେ ବି ନୂଆ ପିଲାକୁ ଯୋଡ଼ିବାକୁ ଚାହୁଁଛ, ଆଜି ହେଇଗଲା କିବାର, ମାନେ ଆଉ 2 ଦିନ ରହିଲା, 2 ଦିନ ଭିତରେ ଯେତିକି ପିଲା ଯୋଡ଼ି ହେବେ ଆମେ ପୁଣି ସଣ୍ଡେଠୁ ପୁଣି ଫ୍ରେଶ୍ ଷ୍ଟାର୍ଟ କରିବା, ହଁ ନା ନାଇଁ? ସୋ ତୁମେ ଯେତେ ଜଲ୍ଦି ପାରିବ ନୂଆ ପିଲାଙ୍କୁ ଜଏନ୍ କର, ଆଉ ରହିଲା କ'ଣ, ଓକେ, ଆଉ ସମସ୍ତେ ସେସନ୍କୁ ଲାଇକ୍ କରିଦେବେ ମୁଁ ଆଶା କରୁଛି। ସୋ PSC ନମିତି କହିଛନ୍ତି ତିଜାନୀ ମହମ୍ମଦ ବନ୍ଦେ, ଓକେ ଓକେ, ଠିକ୍ ଅଛି। ସୋ ହଁ, ବ୍ରହ୍ମୋସ୍ ମିସାଇଲ୍ କ'ଣ କରାଯାଇଛି ନା ସୁପରସୋନିକ୍ ଟେଷ୍ଟ କରାଯାଇଛି, ଠିକ୍ ଅଛି, ଯେଉଁଟାକି ଫାଇନାଲି ଟେଷ୍ଟ ଫାୟାର କରାଯାଇଛି, ସେଇଟା କହୁଛି ଇଣ୍ଡିଆନ୍ ସକ୍ସେସଫୁଲି ଟେଷ୍ଟ ଫାୟାର ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ୱିଥ୍ ଦ ସେଭରାଲ ଇଣ୍ଡିଜିନିୟସ୍ ଫିଚର, ଏଥିରେ ବହୁତ ଇଣ୍ଡିଜିନିୟସ୍ ଫିଚର ଅଛି, ସେ କଥା କହୁଛି। ଏଇଟା କେଉଁଠି ଆଗେ ଟେଷ୍ଟ ଷ୍ଟେଟ୍ ହେଇଛି ଦେଖ, ନା DRDO ଯେଉଁଟା ଅଛି, କେଉଁଠି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁଠି ଅଛି ଆମର DRDO ଫାସିଲିଟିଟା, ଯେଉଁଟା ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ ଯେଉଁଟା ଅଛି, ଠିକ୍ ଅଛି, ସେଇଠି କ'ଣ କରାହେଇଛି ନା ଆକୁ ଟେଷ୍ଟ କରାଯାଇଛି, ଠିକ୍ ଅଛି। ସୋ ବ୍ରହ୍ମୋସ୍ ମିସାଇଲ୍ରେ କ'ଣ, ବହୁତ ଇଣ୍ଡିଜିନିୟସ୍ ମିସିନ୍ ମିଶିଛି, ଆକୁ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍ ମିଳିଛି, ଠିକ୍ ଅଛି, ଇଣ୍ଡିଆରେ ହିଁ ତିଆରି ହେଇଛି। ଏଇଟା ହେଉଛି ଗୋଟେ ଲ୍ୟାଣ୍ଡ କ୍ରୁଇଜ୍, ଏଇଟା ହେଉଛି କ'ଣ, ଲ୍ୟାଣ୍ଡ ଆଟାକ୍ କ୍ରୁଇଜ୍ ମିସାଇଲ୍, ଠିକ୍ ଅଛି, ମାନେ ଲ୍ୟାଣ୍ଡ କରାଯିବ, ଏଥିରେ କ'ଣ ହୁଏ ନା, ଏଥିରେ ହାଇ ସ୍ପିଡ୍, ବହୁତ ସ୍ପିଡ୍ ଅଛି ନା, ମ୍ୟାକ୍ ନମ୍ବର ଅପ୍ ଟୁ 2.9, ମ୍ୟାକ୍ ନମ୍ବର ହେଉଛି, ଏଇଟା ହେଉଛି ସ୍ପିଡ୍ ଅଫ୍ ଦ, ମାନେ ଏଇଟା ହେଉଛି ଗୋଟେ ସ୍ପିଡ୍ର ଏକକ ମ୍ୟାକ୍ ନମ୍ବର, ମାନେ ସ୍ପିଡ୍ ଅଫ୍ ଦ ସାଉଣ୍ଡ ସମସ୍ତେ ଜାଣିଛ, ସ୍ପିଡ୍ ଅଫ୍ ଦ ସାଉଣ୍ଡ କେତେ ସମସ୍ତେ ତ ଜାଣିଛ ଯେ 342 meter per second, ହଁ ନା ନାଇଁ? ସ୍ପିଡ୍ ଅଫ୍ ଦ ସାଉଣ୍ଡ ହେଉଛି 342 meter per second। ସୋ ମାନେ ଆଠୁ ବି ଅଧିକ ସ୍ପିଡ୍ରେ ଯିବ କିଏ, ଏଇ ବ୍ରହ୍ମୋସ୍ ମିସାଇଲ୍, ମାନେ ମ୍ୟାକ୍ ନମ୍ବର କହିବାକୁ ଗଲେ ଯଦି କହିବି ହ୍ୱାଟ୍ ଇଜ୍ ଦ ମ୍ୟାକ୍ ନମ୍ବର, ମ୍ୟାକ୍ ନମ୍ବର ହେଉଛି ଦ ସ୍ପିଡ୍ ଅଫ୍ ଦ ଅବଜେକ୍ଟ, ମାନେ ଯେଉଁଟା ଯାଉଛି ତା'ର ସ୍ପିଡ୍, ତଳେ ରହିବ ସ୍ପିଡ୍ ଅଫ୍ ଦ ସାଉଣ୍ଡ, ଏଇଟା ହେଉଛି ମ୍ୟାକ୍ ନମ୍ବର ଫର୍ମୁଲା, ସ୍ପିଡ୍ ଅଫ୍ ଦ ସାଉଣ୍ଡ, ଏଇଟା ହେଉଛି ମ୍ୟାକ୍ ନମ୍ବର, ମାନେ ସାଉଣ୍ଡଠୁ କେତେ ସ୍ପିଡ୍ର, ଯେଉଁ ସାଉଣ୍ଡର ସ୍ପିଡ୍ ତା'ଠୁ କେତେ ଅଧିକ ସେଇଟାକୁ ଟେଷ୍ଟ, ମାନେ ସେଇ ଯେଉଁ ଏକକଟାକୁ କହନ୍ତି ମ୍ୟାକ୍ ନମ୍ବର, ଯଦି ପରୀକ୍ଷାରେ ପଡ଼ିଲ ମ୍ୟାକ୍ ନମ୍ବର ହେଉଛି କାହାର ଏକକ, ତୁମେ ଲେଖିବ ସ୍ପିଡ୍ ଅଫ୍ ଦ ସାଉଣ୍ଡ, ଏଇଟା ହେଉଛି ଗୋଟେ ସାଉଣ୍ଡର ସ୍ପିଡ୍ର ଏକକ, ସରି ସରି, ଏଇଟା ହେଉଛି ସ୍ପିଡ୍ର ଏକକ, ସରି, ଏଇଟା ହେଉଛି ସ୍ପିଡ୍ର ଏକକ, ମ୍ୟାକ୍ ନମ୍ବର ହେଉଛି କାହାର ଏକକ ନା ସ୍ପିଡ୍ର ଏକକ, ସରିଲା। ସୋ ଏହାର ବହୁତ ମାନେ ହାଇ ସ୍ପିଡ୍ ଅଛି, ଏଇଠି ଦେଖ ଲେଖିଛି ଇଟ୍ ଇଜ୍ ଦ ଫାଷ୍ଟେଷ୍ଟ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଇନ୍ ଦ ୱାର୍ଲଡ, ୱାର୍ଲଡରେ ସବୁଠୁ ଫାଷ୍ଟେଷ୍ଟ, ଯେଉଁଟାକି ଇଣ୍ଡିଆ ତିଆରି କରିଛି। ଯଦି ଆ ନା କାହିଁକି ବ୍ରହ୍ମୋସ୍ ହେଇଛି, ଏଇଟା ବି ମନେ ରଖିବ, ବ୍ରହ୍ମୋସ୍ ଏଇଥିପାଇଁ ରଖା ହେଇଛି ନା, ଯେହେତୁ ଇଣ୍ଡିଆ ଆଉ ରୁଷିଆ ମିଶିକି କରିଛନ୍ତି, କାହିଁକିନା ରୁଷିଆର ଯେଉଁ
P-800 ଅନେକ ଯେଉଁ କ୍ରୁଜ୍ ମିସାଇଲ୍ ଅଛି ସେଇ ରିଲେଟେଡ୍ ଏଇଟା ତିଆରି ହେଇଛି। ତ ଇଣ୍ଡିଆ ପ୍ଲସ୍ ରୁଷିଆ ମିଶିକି ଏଇଟା ତିଆରି କରିଛନ୍ତି, କିନ୍ତୁ ଇଣ୍ଡିଆରେ, ଏଇଟା ମେଡ୍ ଇନ୍ ଇଣ୍ଡିଆ, ଏଇଟା ମନେ ରଖିବ। ସୋ ଇଣ୍ଡିଆର ବ୍ରହ୍ମପୁତ୍ର ନଦୀ ହେଲା, ଏଇଟା କେଉଁ ଦୁଇଟା ନଦୀ ଉପରେ ହେଇଛି ନା ହିସାବରେ ହେଇଛି, ଇଣ୍ଡିଆର ବ୍ରହ୍ମପୁତ୍ର ନଦୀ ଆଉ ରୁଷିଆର ମସ୍କୋଭା, ଠିକ୍ ଅଛି, ମସ୍କୋଭା ନଦୀ, ଠିକ୍ ଅଛି, ଠିକ୍ ଅଛି, ମସ୍କ, ହଁ, ମସ୍କୋଭା ନଦୀ ଯେଉଁଟାକି ରୁଷିଆର, ଏଇ ଦୁଇଟା ନଦୀ ମିଶିକି ମାନେ ସେଇ ଦୁଇଟା ନାଁରୁ ତିଆରି ହେଇଛି ବ୍ରହ୍ମ। ସୋ ଏଇଠି ଦୁଇଟା ତିନିଟା କୋଶ୍ଚିନ୍ ବାହାରିକି ଆସୁଛି, ମନେ ରଖିବ। ବେସିକାଲି ତ ଦୁଇଟା ନଦୀ ନାଁରେ ହେଇଛି, ଗୋଟେ ରୁଷିଆର, ଗୋଟେ ହେଉଛି ଇଣ୍ଡିଆର ବ୍ରହ୍ମପୁତ୍ର ଆଉ ମସ୍କୋଭା, ଠିକ୍ ଅଛି। ଆଉ ଏଇଟା କେଉଁଠି ଟେଷ୍ଟ କରାଗଲା ନା DRDO ଫ୍ୟାସିଲିଟି, ଯେଉଁଟାକି ଓଡ଼ିଶାରେ ଟେଷ୍ଟ କରାଗଲା, ଏଇଟା ବି ମନେ ରଖିବ। ଏଇଟା ହେଉଛି ଟୋଟାଲ୍ ମେଡ୍ ଇନ୍ ଇଣ୍ଡିଆ, ଏଥିରେ ମ୍ୟାକ୍ ନମ୍ବର ସ୍ପିଡ୍ ଅପ୍ ଟୁ 2.8 ଯାଇପାରିବ। ଏଥିରେ କେତେ ଟନ୍, ହଁ, ଏଇଟା ବି କେତେ ଓଜନ ନା 2.5 ଟନ୍ ହେଉଛି ଏହାର ଓଜନ। ଷ୍ଟ୍ରାଇକ୍ ରେଞ୍ଜ ଆପ୍ରୋକ୍ସିମେଟଲି 300 କିଲୋମିଟର ଆର, ଠିକ୍ ଅଛି। ସୋ ଓଭରଅଲ୍ ବହୁତ କିଛି କଥା ଏଥିରେ ରହିଗଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ, ଠିକ୍ ଅଛି। ସୋ ଏବେ ନେକ୍ସଟ ଯିବା, ନେକ୍ସଟ କ'ଣ କହୁଛି, ଇଣ୍ଡିଆ ଏଷ୍ଟାବ୍ଲିଶ୍ ଦ ଏୟାର ବବଲ୍ ଏଗ୍ରିମେଣ୍ଟ ୱିଥ୍ କେନିଆ। ଓକେ ଓକେ, ସମୟ ଯାଉଛି, ଓକେ, 41 ପିଲା ଆସିଯାଇଛି ଲାଇଭ୍, ଥ୍ୟାଙ୍କ ୟୁ। 41 ପିଲା ଆସିଛି ଲାଇଭ୍ ନା, ୟେସ୍, ଥ୍ୟାଙ୍କ ୟୁ। ସମସ୍ତେ ସେସନ୍କୁ ଲାଇକ୍ କରିଦେବ, ମୁଁ ଆଶା କରୁଛି ସବୁ ବୁଝିପାରୁଛ। ମୁଁ ଟିକେ ଜଲ୍ଦି ସ୍ପିଡ୍ ଅପ୍ କରୁଛି। ଇଣ୍ଡିଆ ଏଷ୍ଟାବ୍ଲିଶ୍ ଦ ଏୟାର ବବୁଲ୍ ଏଗ୍ରିମେଣ୍ଟ ୱିଥ୍ ଦ କେନିଆ ଆଣ୍ଡ ଭୁଟାନ। ଏୟାର ବବୁଲ୍ ଏଗ୍ରିମେଣ୍ଟ ବୁଝିପାରୁଛ, ଏବେ ଯେହେତୁ COVID-19 ଚାଲିଛି, ଏବେ ଦେଶ ଭିତରେ ଫ୍ଲାଇଟ୍ ଚାଲିବା ପାଇଁ ମାନେ ଦେଶ ଭିତରେ ଏଗ୍ରିମେଣ୍ଟ କରାଯାଉଛି। ଧର ଆମ ଦେଶର କଣ୍ଡିସନ୍ ଯା, କେନିଆର କଣ୍ଡିସନ୍ ଯଦି ସେଇଆ, ତାହେଲେ ଦେଶ ଭିତରେ ଏଗ୍ରିମେଣ୍ଟ କରାଯାଉଛି ନା। ତୁମ ଦେଶର ଲୋକ କେଉଁଠିକି ଯିବେନି, ଆମ ଦେଶର ଲୋକ ଅଲଗା କେଉଁ ଦେଶକୁ ଯିବେନି, ତାହେଲେ ଆମେ ଏଗ୍ରିମେଣ୍ଟ କଲୁ ଯେ ନିଜ ନିଜ ଦେଶ ଭିତରେ କ'ଣ କରିପାରିବ ନା, ପାସେଞ୍ଜର ମାନେ ପ୍ଲେନ୍ରେ ଯିବା ଆସିବା କରିପାରେ। ତ ଏଇଟା ହେଉଛି ସେଇଟା ଏଗ୍ରିମେଣ୍ଟଟା। ସୋ ଏୟାର ବବୁଲ୍ ଏଗ୍ରିମେଣ୍ଟ କ'ଣ କହିଛି, ଇଣ୍ଡିଆ ହାଜ୍ ଏଷ୍ଟାବ୍ଲିଶ୍ ଏୟାର ବବୁଲ୍ ଏଗ୍ରିମେଣ୍ଟ ୱିଥ୍ କେନିଆ ଆଣ୍ଡ ଭୁଟାନ। ତ ଏଇଟା ମନେ ରଖିବ, ଠିକ୍ ଅଛି। ସିଭିଲ୍ ଏଭିଏସନ୍ ମିନିଷ୍ଟର ଯିଏ ହେଲେ କି ଆମର ହରଦୀପ ସିଂ ପୁରୀ, ସେ କହିଛନ୍ତି ଯେ ଫର୍ଦର ବୁଷ୍ଟ ବାଇଲେଟ୍ରାଲ ଇଣ୍ଟରନ୍ୟାସନାଲ ଏୟାର କନେକ୍ଟିଭିଟି, ଏୟାର ବବୁଲ୍ ଏଗ୍ରିମେଣ୍ଟ ନାଉ ପ୍ଲେସ୍ ଦ ଟୁ କଣ୍ଟ୍ରି। ସେ କହୁଛି ଦେଖ, ଟୁ କଣ୍ଟ୍ରି କେନିଆ ଆଉ ଭୁଟାନ ଭିତରେ ଆମେ କ'ଣ କରିଛେ ନା, ଏୟାର ବବୁଲ୍ ଏଗ୍ରିମେଣ୍ଟ ତିଆରି କରିଛନ୍ତି। ଯିଏ କିଏ କହିଛନ୍ତି, ସିଭିଲ୍ ଏଭିଏସନ୍ ମିନିଷ୍ଟର ହରଦୀପ ସିଂ ପୁରୀ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ଠିକ୍ ଅଛି। ସୋ କେନିଆ ବିଷୟରେ ତାର ହେଉଛି କ୍ୟାପିଟାଲ ହେଉଛି ନିରୋବି, କରେନ୍ସି ହେଉଛି କେନିଆ ଷ୍ଟ୍ରିଲିଂ, ଏଇଟା ମନେ ରଖିବ, ଠିକ୍ ଅଛି। ଓଭରଅଲ୍ ଏତିକି କଥା ଥିଲା, ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କହୁଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଲଞ୍ଚେସ୍ ଅପରେସନ୍ ମାଇ ସେହେଲି, ଏଇଟା ମନେ ରଖିବ, ଫର୍ ଦ ସେଫ୍ଟି ଅଫ୍ ଲେଡ଼ି ପାସେଞ୍ଜର, ଠିକ୍ ଅଛି। ଯେଉଁ ଟ୍ରେନ୍ରେ ଯେଉଁ ଲେଡ଼ି ପାସେଞ୍ଜର ଯାଉଛନ୍ତି, ତାଙ୍କର ସେଫ୍ଟି ପାଇଁ, ୟେସ୍, ଗୁଡ୍ ମର୍ଣ୍ଣିଂ, ତାଙ୍କର ସେଫ୍ଟି ପାଇଁ କ'ଣ ହେଇଛି ନା, ଅପରେସନ୍ ମାଇ ସେହେଲି ଲଞ୍ଚ କରାଯାଇଛି ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ଦ୍ୱାରା, ଏଇଟା ମନେ ରଖିବ, ଠିକ୍ ଅଛି। ଏଥିରେ କ'ଣ ହେବ, ଓଭିଅସ୍ଲି ତାଙ୍କର କ'ଣ ହେବ ନା, ତାଙ୍କ କଣ୍ଟାକ୍ଟ ଡିଟେଲ୍ ରହିବ ପୋଲିସଙ୍କ ପାଖରେ, ଗୋଟେ ଟିମ୍ ପାଖରେ ରହିବ, ଠିକ୍ ଅଛି। ଏଇଟା ହେଉଛି ପାଇଲଟ୍ ବ୍ୟାଚ୍, ଏଇଟା ଯଦି ପରୀକ୍ଷା ପଡ଼େ, ଅପରେସନ୍ ମାଇଣ୍ଡ ସେହେଲି କେବେ ଷ୍ଟାର୍ଟ ହେଲା ନା, 2020 ଷ୍ଟାର୍ଟ ହେଲା, ଏଇ 18 ସେପ୍ଟେମ୍ବର ଷ୍ଟାର୍ଟ ହେଇଛି। ପାଇଲଟ୍ ବ୍ୟାଚ୍ ମାନେ ହେଉଛି ଯେକୌଣସି ପ୍ରୋଜେକ୍ଟର ପ୍ରଥମ ବ୍ୟାଚ୍କୁ ପାଇଲଟ୍ ବ୍ୟାଚ୍ କୁହାଯାଏ, ଠିକ୍ ଅଛି। ସୋ ପ୍ରଥମେ ଏଇଟା 3ଟା ଟ୍ରେନ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ହାଉଡ଼ା ଯଶୋବନ୍ତପୁର ଦୁରନ୍ତ ସ୍ପେଶିଆଲ, ହାଉଡ଼ା ଅହମ୍ମଦାବାଦ ସ୍ପେଶିଆଲ, ହାଉଡ଼ା ମୁମ୍ବାଇ ସ୍ପେଶିଆଲ। ଏଇ 3ଟା ପ୍ରଥମେ ଏଇ 3ଟା ଟ୍ରେନ୍ ଏଇଟା ଲଞ୍ଚ କରାଯାଇଛି। ଏଥିରେ କ'ଣ କରାଯିବ ନା, ଯେଉଁ ନିର୍ଭୟା ଫଣ୍ଡ ଅଛି, ଜାଣିଛ ନିଶ୍ଚୟ ନା ନାହିଁ, ସେ ନିର୍ଭୟା ଫଣ୍ଡରୁ ଏଥିରେ ୟୁଜ୍ କରାଯିବ, ଅପରେସନ୍ ମାଇସେଲରେ ସେ ଫଣ୍ଡ ୟୁଜ୍ କରାଯିବ। ସେଥିରେ ବି ନୂଆ ଏକ୍ସଟ୍ରା, ଏଇ ଯେଉଁ ଆମ ହେଡ଼୍ ଅଫ୍ ରେଲୱେ କ'ଣ କରିବ, ଏଥିରେ ନୂଆ ଏକ୍ସଟ୍ରା ବି ଫଣ୍ଡ ଆଡ଼୍ କରିବ। ଏଥିରେ କ'ଣ ହେବ ନା, ଏଥିରେ ଟିମ୍ ରହିବ, ଟିମ୍ ଅଫ୍ ଓମେନ୍, ମାନେ ଓମେନ୍ଙ୍କର ଟିମ୍ ହିଁ ରହିବ, ସବ୍ ଇନ୍ସପେକ୍ଟର ଟିମ୍, ଠିକ୍ ଅଛି। ସେ ଓମେନ୍ ମାନେ ହିଁ ରହିବେ, କ'ଣ କରିବେ ନା, ତାଙ୍କର କଣ୍ଟାକ୍ଟ ଡିଟେଲ୍ ରଖିବେ, ଯେଉଁମାନେ ପାସେଞ୍ଜର ଯାଉଛନ୍ତି ତାଙ୍କୁ କ'ଣ କରିବେ ନା, ସେଫ୍ଟି ସବ ମାନେ ସିମ୍ପଲି ଜର୍ନି ଷ୍ଟାର୍ଟରୁ ଜର୍ନି ଏଣ୍ଡ ପର୍ଯ୍ୟନ୍ତ ତାଙ୍କୁ ସେଫ୍ଟି ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ଯେଉଁଟାକି ବହୁତ ଭଲ ଷ୍ଟେପ୍ ମୋ ହିସାବରେ। ଓକେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓକେ, ସୋ ଏଇଟା ହେଉଛି ଓଭରଅଲ୍ ଅପରେସନ୍ ମାଇସେଲ୍ର ଡିଟେଲ୍ସ, ସମସ୍ତେ ମନେ ରଖିବ। ଦେନ୍ ଯଦି କହିବା ଇଣ୍ଡିଆନ୍ ରେଲୱେ ବିଷୟରେ ଟିକେ, ମାନେ ଟିକେ ଜଷ୍ଟ କହିଦେଉଛି, କାରଣ ସମୟ ବହୁତ ଏକ୍ସେସ୍ ହେଇଯାଉଛି। ମୁଁ ଚେଷ୍ଟା କରିବି ଏଥର ମାନେ 50%ର ଏକ୍ସଟ୍ରା ଡାଟା ଦେବି, 50% ଦେବିନି, ନହେଲେ ସମୟ ଗଡ଼ିଯାଉଛି। ତମେମାନେ ଏବେ ବି ଜଣେଇ ପାରିବ ଯେ ଆମେ ଏକ୍ସଟ୍ରା ଡାଟା ନେବା କି ନେବା ନା, ଏଇଟା ମନେ ରଖିବ, ମୋତେ ଟିକେ ଜଣେଇଦେଲେ ବି ଭଲ ହୁଅନ୍ତା ଇଣ୍ଡିଆନ୍ ରେଲୱେ, କାହିଁକିନା ଏଇ ଏକ୍ସଟ୍ରା ଡାଟା ପଡ଼ିଯିବ ନା, ପରୀକ୍ଷାରେ ହିଁ ପଡ଼ିଯିବ, ଯାହାଦ୍ୱାରା କି ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ଷ୍ଟାର୍ଟ ହେଇଥିଲା ମନେ ରଖିବ, 8 May 1845 ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ୍ ରେଲୱେ, ଠିକ୍ ଅଛି। ଯଦି ମିନିଷ୍ଟର କିଏ କହିବ ଜାଣିଛ, ତ ମିନିଷ୍ଟର ହେଉଛନ୍ତି କ'ଣ, ମିନିଷ୍ଟର ହେଉଛନ୍ତି କିଏ ନା, ପିୟୁଷ ଗୋଏଲ, ସମସ୍ତେ ଜାଣିଛ କିଏ ହେଉଛନ୍ତି, ପିୟୁଷ ଗୋଏଲ, ହଁ ନା ନାହିଁ। ତ ମୁଁ ଏତିକି କହୁଛି ଏ ବିଷୟରେ, ଆଉ ଆଗକୁ ଯାଉନି ଟିକେ। ଆଉ ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍, ଏଇଟା ହେଉଛି କ୍ୟାବିନେଟ୍ ମିନିଷ୍ଟର, ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍ କିଏ, ମିନିଷ୍ଟର ଅଫ୍ ଷ୍ଟେଟ୍ କିଏ, ଏଇଟା ମନେ ରଖିବ, ସୁରେଶ ଅଙ୍ଗାଡ଼ି। ଏଇଟା ପରୀକ୍ଷାରେ ବାରମ୍ବାର ପଡ଼ୁଛି,
सुरेश अंगाड़ी कहीं पीयूष गोयल तो समस्त जानते मिनिस्टर ऑफ स्टेट कहीं न जानी था परीक्षा यहाँ पड़ू सो सुरेश अंगाड़ी आउ दे चेयरमैन भी परीक्षा पड़ू चेयरमैन एवं रिसेंटली बनी चेयरमैन किए चेयरमैन ऑफ द रेलवे बोर्ड क्वेश्चन होची हु इज द चेयरमैन ऑफ द रेलवे बोर्ड ताक ना होची विनोद कुमार यादव ठीक अच्छे विनोद कुमार यादव सो एतिक जिनस प्राय मन रखिए देन गोटे केत गए समय बाहर कर इंडियन रेलवे विषय आउ डिटेल मुझेदेवी ओके सो समस्त टी जनाव एक्सट्रा टी समय जाऊँच मानुची बट एक्सट्रा डाटा दरकार कि दरकार ना टे समे जनईदेल ओके नोटिफिकेशन इश्यूड द फास्ट फेज ऑफ असेंबली इलेक्शन बिहार तुम जानते रिसेंटली बिहार इलेक्शन होबार अच्छे तो नोटिफिकेशन इलेक्शन हाँपी तो ए कौन दे बिहार विषय कौन है ना 28 अक्टोबर इलेक्शन स्टार्ट हे ठीक अच्छे बेसिकाली आउ रहा जो नॉमिनेशन डिस्ट्रिक्ट देखा हूँ 9th अक्टोबर 8 रु 9 अक्टोबर भितर नॉमिनेशन कंप्लीट हम से क्या से कहते आ बिहार विषय तो समस्त जाच तथा बहुत जल्दी जनई दूँ बिहार विषय ठीक अच्छे सो ठीक समस्ते जनाओजे आम जाणी ना जाणी यस यस बिहार विषय मुझे टे जन दे कैपिटल हूँ कौन बिहार कैपिटल कौन समस्ते जनाओ बिहार कैपिटल हूँ कौन पटना है ना नहीं बिहार कैपिटल हूँ पटना तापर गवर्नर जी परीक्षा पड़ा गवर्नर होंगे किए ना फागु चौहान है ना नहीं फागु चौहान देन जी सीएम पड़ा सीएम जाच समस्ते सीएम होंगे नीतीश कुमार देन तापर होती हाँ पड़ा आ गोटे पड़ो जे विधानसभा राज्यसभा लोकसभा है ना नहीं यहाँ क्वेश्चन बारंबार परीक्षा पड़े विधानसभा हूँ मुझे आग थर भी कही 243 बिहार राज्यसभा हूँ 16 लोकसभा हूँ 40 सो यहाँ मन रखे समस्ते ओके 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 ठीक अच्छे 46 लाइव आसते देख केट करवा ठीक नुहे जब लेट कर तुम रेस्पनसबिलिटी मूल रूप में देखिए कहीं तुम जी 10 नंबर भितर रोच तुमको मुझे ये एक्सट्रा डाटा क्वेश्चन पचारि तो ना क्विज्रे पार क्विज्रे पाइब ना तो आंसर ना तुम ये क्विज्रे तो आंसर पाइबनी ठीक अच्छे सो सिंपली एवं लास्ट को भी क्वेश्चन हो सर तो आंसर नथ कहीं तुम जी न भिड देखो जापर सो ठीक अच्छे नेक्स्ट सो नेक्स्ट कौन दे देखा नेक्स्ट हूँ कह हाँ एटा गला इंडियन सर्कल ऑफ पोस्ट रिलीज द पिक्चर पोस्ट कार्ड ऑफ द सांतवाड़ी टॉयज ठीक अच्छे सांतवाड़ी टॉयज उपरे इंडियन कौन पोस्ट कार्ड कौन करछि ना गोटे पोस्ट कार्ड बाहर करछि सांतवाड़ी टॉयज मैंने कौन एटा हूँ महाराष्ट्र गोटे जगह से बहुत टॉय तैयार हुए ठीक अच्छे सो से बहुत इंटरनेशनल लेवल करने ठीक अच्छे इंटरनेशनल लेवल करने कौन कही कौन दे महाराष्ट्र महाराष्ट्र सर्कल पोस्ट विल रिलीज द पोस्ट कार्ड ऑफ द सांतवाड़ी टॉय टू मार्क द 151 ऑफ द पोस्ट कार्ड कही एवं पोस्ट कार्ड रो 151तम मानने एनिवर्सरी गला से सांतवाड़ी टॉय को कौन करते गोटे पोस्ट कार्ड सांतवाड़ी टॉय को यूज कर गोटे पोस्ट कार्ड तैयारी कराई से कथा कही मैंने सिंपली पोस्ट कार्ड सांतवाड़ी टॉयज पिक्चर अच्छे सो इटे एक्चुअली एक कथा कौटी आसा ना नरेंद्र मोदी कौन कले ना जो मन की बात हुए तुम समस्ते जाच है ना नहीं रेडियो रे हुए पाखापाखि यूट्यूब्रे भी आसे सो ये मन की बात कौन है ना से आह्वान देते महाराष्ट्र को कौन कही आम चल एमती करवा वर्ल्ड टॉय हब इंडिया को बनवा देख कौन लिखाई टॉय फॉर द वर्ल्ड आम चल मैंने वर्ल्ड पर टॉय तैयारी करवा इंडिया मैंने वर्ल्ड रे नंबर वन हवा टॉय हब बनवा इंडिया को सो यही कथा को ध्यान रखी किए मन की बात किए कही ना अगस्त 30 किए कही आम प्राइम मिनिस्टर नरेंद्र मोदी कही कथा को ध्यान रखी महाराष्ट्र गवर्नमेंट ये लॉन्च कर सो यहाँ हूँ एस आठ बहुत भल कथा देते सांतवाड़ी इज द कनसीडर द इंडियाज लार्जेस्ट मार्केट ऑफ वुडेन मॉडल्स ऑफ फ्रूट एंड फ्रूट एंड वुडेन टॉय मैंने सांतवाड़ी एक्चुअली कौन हुए फल मानक वुडेन मॉडल बुझीपार्च मॉडल मॉडल तैयारी हुए बहुत सुंदर देखा जाए वुडेन टॉय भी तैयारी हुए सांतवाड़ी से इंडिया सब बड़ से यहाँ कराए एमती किसी करवा जहाद्वारा कि वर्ल्ड में नंबर वन हम बोले इंडिया किए कही नरेंद्र मोदी से ही कथा को बेस कर महाराष्ट्र सर्कल यहाँ कर महाराष्ट्र विषय तो समस्त जाच मुझे लेट हो ओके ओके ठीक अच्छे देन नेक्स्ट यहाँ हूँ इंडियान कोराल ट्री रे मैंने जो वुडेनटा मॉडल तैयारी कौन तैयारी ना इंडियान कोराल ट्री रे तैयारी हुए ठीक अच्छे से मॉडलटा मैंने जो मैंने चिंता कर जो मैंने जो धर जो टॉयटा तैयारी हो सकता काठर तैयारी हुए
ଠିକ ଅଛି, ସେଇ କାଠରେ ଏତେ ସୁନ୍ଦର ଟୟ ତିଆରି କରନ୍ତି ଯେ ଯେଉଁଟାକି ବହୁତ ଭଲ ଲାଗେ ବୋଲି ଏଠି ଜଣାଯାଇଛି। ଓକେ, 100% ଅର୍ଗାନିକ ଫାର୍ମିଂ ବେନିଫିଟ୍ ଓଭର ଦ 66,000 ଫାର୍ମିଂ ଫ୍ୟାମିଲିଜ ଇନ୍ ଦ ସିକିମ୍। ତମେ ସମସ୍ତେ ଜାଣିଛ ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି ଅର୍ଗାନିକ ଫୁଡ୍ ତିଆରି କରେ, ଅର୍ଗାନିକ ଭେଜିଟେବୁଲ, ଅର୍ଗାନିକ ଫ୍ରୁଟ୍, ଠିକ ଅଛି, ଏସବୁ ତିଆରି କରେ, ସିଏ ହେଉଛି କି ସିକିମ୍, ଇଣ୍ଡିଆର ପ୍ରଥମ ଷ୍ଟେପ୍ ଯିଏକି ଅର୍ଗାନିକ। ଯଦି କହିବ କହିବ ହ୍ୱାଟ ଇଜ୍ ଦ ଫାଷ୍ଟ ଅର୍ଗାନିକ ଷ୍ଟେଟ୍ ଅଫ୍ ଇଣ୍ଡିଆ, ତାହେଲେ ସିମ୍ପଲି ଆନ୍ସର ଆସିବ ସିକିମ୍। ଅର୍ଗାନିକ ମାନେ ବୁଝିପାରୁଛ, କୌଣସି ମାନେ ଯେଉଁ କେମିକାଲ ମାନେ ସାର ଦିଆଯାଏନି, ସବୁ ଖତ ମାନେ ଯେଉଁଟାକି ଅର୍ଗାନିକ ଖତ ମାନେ ବୁଝିପାରୁଛ ଯେଉଁଟା ତିଆରି କରାଯାଏ, ସେଇଥିରେ ହିଁ ଏମାନେ ଫାର୍ମିଂ କରନ୍ତି। ଠିକ୍ ଅଛି, ସୋ ସେଇଠି ଦେଖ ଦେଖିବା କ'ଣ କହିଛି, 100% ମାନେ ସମସ୍ତଙ୍କୁ ବେନିଫିଟ୍ ମିଳିବ ବୋଲି ଏଠି କହିଛି। ଠିକ୍ ଅଛି, 66,000 ଫ୍ୟାମିଲିକୁ ଅର୍ଗାନିକ ମାନେ ଫାର୍ମିଂର ବେନିଫିଟ୍ ମିଳେ, ପାଖାପାଖି 76,000 ହେକ୍ଟର ଏରିଆକୁ ଅର୍ଗାନିକ ଫାର୍ମିଂ କରାଯାଇଛି। ଏଇଠି ଦେଖ ଦେଇଛି ଆକ୍ଚୁଆଲି 2010ରେ ସିକିମ୍ କ'ଣ କରିଥିଲା, ଗୋଟେ ଯୋଜନା ଲଞ୍ଚ କରିଥିଲା, ସେ ଯୋଜନା ନାଁ ହେଉଛି ସିକିମ୍ ଅର୍ଗାନିକ ମିଶନ। ଠିକ୍ ଅଛି, ସିକିମ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ, 2010ରେ ଗୋଟେ ମାନେ ଲଞ୍ଚ କରିଥିଲେ ସିକିମ୍ ଅର୍ଗାନିକ ମିଶନ। ସେଇ ମିଶନ ତରହରେ ସେମାନେ କ'ଣ କରିଥିଲେ ନା, ଟୋଟାଲ ମାନେ କମ୍ ମାନେ କେମିକାଲ ଯେଉଁ ଖତ ସାର ମାନେ କେମିକାଲ ଯେଉଁ ସାର ତାକୁ ବ୍ୟାନ୍ କରିଦେଇଥିଲେ। ଠିକ୍ ଅଛି, ତାଦ୍ୱାରା କ'ଣ ହେଇଥିଲା ନା, 2015ରେ ଏଣ୍ଟାୟାର ଏଗ୍ରିକଲଚର ଏରିଆ ଅଫ୍ ଦ ଷ୍ଟେଟ୍ କନ୍ଭର୍ଟେଡ୍ ଇନ୍ ଟୁ ଅର୍ଗାନିକ, ମାନେ ବାଧ୍ୟ ହୋଇକି ଯେତେବେଳେ ମାନେ କେମିକାଲ ଜିନିଷ ବନ୍ଦ ହୋଇଗଲା, ବାଧ୍ୟ ହୋଇକି ଅର୍ଗାନିକ ମାନେ ଖତ ସାର ସବୁ ୟୁଜ୍ କଲେ, ମାନେ ସରି ଖତ ୟୁଜ୍ କଲେ, ଯେଉଁଟା ଖତ ତିଆରି ହେବ ବୁଝିପାରୁଛ, କମ୍ପୋଷ୍ଟ ଏସବୁ ଖତ ୟୁଜ୍ କଲେ, ଯାହାଦ୍ୱାରା କି 2015 ସୁଦ୍ଧା ସିକିମ୍ରେ ଆଉ କୌଣସି ଜାଗାରେ କେମିକାଲ ଜିନିଷ ୟୁଜ୍ ହେଲାନି। ଯାହା ତାପରେ ଶେଷରେ 2016ରେ ସିଏ ବନିଥିଲେ କ'ଣ ନା, ସିକିମ୍ ବନିଥିଲା କ'ଣ, ଫର୍ମାଲି ଡିକ୍ଲେୟାର ଦ 100% ଅର୍ଗାନିକ ଷ୍ଟେଟ୍। ତ ସିମ୍ପଲି 2016ରେ ସିକିମ୍ ବନିଯାଇଥିଲା ଅର୍ଗାନିକ ଷ୍ଟେଟ୍, ସେ କଥା ମନେ ରଖିବ। ଠିକ୍ ଅଛି, ଦେଖ ପୁରା ଟୋଟାଲ କେମିକାଲ ପେଷ୍ଟିସାଇଡ୍ ଟୋଟାଲ ବ୍ୟାନ୍ ସେଠି, କେଉଁଠି ସିକିମ୍ରେ, ଆଉ ବହୁତ ଏଇଟା ହେଲ୍ଥ ପାଇଁ ବି ବେନିଫିସିଆଲି, ସମସ୍ତେ ଜାଣିଛ ଅର୍ଗାନିକ ଉପରେ ତିଆରି ହେବ ମାନେ ଓଭିଅସ୍ଲି ହେଲ୍ଥ ପାଇଁ ବେନିଫିସିଆଲି, ସୋ ଓଭରଅଲ୍ ଏଇଟା ମନେ ରଖିବ। ଓକେ, ଦେନ୍ ନେକ୍ସଟ ହେଉଛି ବିଜନେସ୍ ବିଷୟରେ କିଛି ନ୍ୟୁଜ୍ ଆସିଛି, ଫ୍ଲିପକାର୍ଟ ଆଉ ବଜାଜ ଆଲିଆନ୍ସ, ଠିକ୍ ଅଛି, ଲଞ୍ଚ ଦ ସାଇବର ଇନ୍ସୁରାନ୍ସ କଭର୍ ଫର୍ ଦ ଅନଲାଇନ୍ ଫାଇନାନ୍ସିଆଲ ଫ୍ରଡ୍। ତମେ ଜାଣିଛ ଅନଲାଇନ୍ କେତେ ଫ୍ରଡ୍ ହେଉଛି, କାହା ଆକାଉଣ୍ଟରୁ କିଛି ପଇସା ପଳାଉଛି, ଏ ପଳାଉଛୁ, ତମେ 20 ଟଙ୍କା ଜିତିଛ, ତମେ ଏଇଟା ଜିତିଛ, ତମେ କାହା ଜିତିଛ, କେତେ ଫୋନ୍ ଆସୁଛି, ଫ୍ରଡ୍ ହେଇଯାଉଛି, ହଁ ନା ନାହିଁ। ସୋ ସେସବୁ ଜିନିଷ ତ ମୁଁ କହିବି କେହି ପଡ଼ିବନି, ଟଙ୍କାଟା ବି ତମକୁ ଯଦି କିଏ ଦେଉଛି ଫ୍ରିରେ, ହଁ ଏଇଠି ଫ୍ରିରେ କଥାରେ ଆସି ମନେ ପଡ଼ିଲା ଗୋଟେ କଥା, ଭଲ କଥା, ଆକ୍ଚୁଆଲି କାଲି ଗୋଟେ ପିଲା ପଚାରିଲେ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ, ଯେ ଓଆର୍ଏସ୍ପି ବା ଓଡ଼ିଶା ରିଜିନାଲ ଷ୍ଟଡି ପଏଣ୍ଟ ପଇସା କେଉଁଠି ଆଣୁଛି, ଆମକୁ ଦେଉଛି ବା ଆମମାନଙ୍କୁ ଫ୍ରିରେ ଜୀବନସାରା ଫ୍ରିରେ ଦେବ ତ, ମାନେ ଜୀବନସାରା ଫ୍ରିରେ ଏଜୁକେସନ୍ ଦେବ ତ, ନା ପରେ ପଇସା ମାଗିବ, ବା ଏତେ ମାନେ ପଇସା କେଉଁଠି ଆଣୁଛି, ଆମ ସମସ୍ତଙ୍କୁ ମାନେ ଏତେ ଫ୍ରିରେ ବା ପ୍ରାଇଜ୍ ଦେଉଛି, ଦେନ୍ ଏତେ ସବୁ ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରୁଛି ଫ୍ରିରେ, ଏତେ କେଉଁଠୁ ଆଣୁଛି। ସୋ ବହୁତ ଭଲ ଜେନୁଇନ୍ କ୍ୱେଶ୍ଚିନ୍ ଥିଲା, ଏଇଟା ଟ୍ରାନ୍ସପାରେଣ୍ଟ ହେବା ଦରକାର। ମୁଁ କହିବି ଓଆର୍ଏସ୍ପି ଜଣେ କେହି ନୁହଁ କି ମୁଁ କେହି ନୁହଁ, ଆମ ଟିମ୍ କହିବାକୁ ଗଲେ ଯେଉଁ ମ୍ୟାଡ଼ାମ୍ 3 ଜଣ ପଠାଉଛନ୍ତି, ସିଏ ମୁଁ ଆଉ ଜଣେ ଟୋଟାଲ ହେଉଛନ୍ତି 5 ଜଣ ଟିମ୍। ଏଇ 5 ଜଣଙ୍କ ଟିମ୍କୁ ନେଇକି ଓଆର୍ଏସ୍ପି ଆଜି ପର୍ଯ୍ୟନ୍ତ ଚାଲିଛି, ଆଉ ଓଭରଅଲ୍ ମୁଁ ଡିଟେଲି ସବୁ କଥା କେଉଁଦିନ ଗୋଟେ ଲାଇଭ୍ ଭିଡ଼ିଓ, ମୁଁ ଚେଷ୍ଟା କରିବି ଏ ସଣ୍ଡେ ହେବନି, ନେକ୍ସଟ ସଣ୍ଡେରେ ଗୋଟେ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଓଭରଅଲ୍ ଓଆର୍ଏସ୍ପି କେମିତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଗୋଟେ ବର୍ଷ ହେଲାନି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେ ବିଷୟରେ ମୁଁ ନିଶ୍ଚୟ ଜଣାଇବି। ଡୋଣ୍ଟ ୱରି, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ତମ ପାଖରେ ରହିବ, ଏମିତି ନୁହେଁ ଯେ ମାନେ ଆଜି ଅଛି କାଲି ତମକୁ ପଇସା ମାଗିବ, ଏଇଟା ତ ସିଓରିଟି ଏଇ ଭିଡ଼ିଓରେ ଦେଇପାରିବି ଯେ ଜୀବନରେ କୌଣସି ପରିସ୍ଥିତିରେ ବି ତମ ପାଖରୁ ଓଆର୍ଏସ୍ପି କେବେ ବି କୌଣସି ପଇସା ନେବନି, ଏଇଟା ମୁଁ ଏଇ ମାନେ ଓଆର୍ଏସ୍ପି ତରଫରୁ ଏଇ କଥା ମୁଁ ତମ ସମସ୍ତଙ୍କୁ କ୍ଲିଅର କରୁଛି। ଓଭରଅଲ୍ କେମିତି ପଇସା ଆସୁଛି, କେମିତି ଏତେ ପଇସା ଖର୍ଚ୍ଚ ହେଉଛି, କେଉଁଠୁ ଆସୁଛି, ବା କେମିତି କ'ଣ ସାରା ପ୍ରୋସେସ୍ ହେଉଛି, ଓଭରଅଲ୍ ମୁଁ କେଉଁଦିନ ନେକ୍ସଟ ସଣ୍ଡେରେ ନିଶ୍ଚୟ ଲାଇଭ୍ ମାଧ୍ୟମରେ ଜଣାଇଦେବି। ଓକେ, ଥ୍ୟାଙ୍କ ୟୁ ସେ ତାଙ୍କୁ ଯାହା ହଉ, ସେମାନେ ସେ କ୍ୱେଶ୍ଚିନ୍ ପଚାରିଲେ, କ୍ୱେଶ୍ଚିନ୍ ପଚାରି ପାରିବ ତମର ସିମ୍ପଲି ଆଜ୍ ଏ ଫ୍ୟାମିଲି ହିସାବରେ, ତମେ କିଛି ବି କ୍ୱେଶ୍ଚିନ୍ ପଚାରିପାରିବ, ଠିକ୍ ଅଛି, ମୁଁ ନିଶ୍ଚୟ ଜଣାଇବି ଦିନେ। ଓକେ, ସୋ ମୁଁ ଏଇଠି କହିବି, ସୋ ଇନ୍ସୁରାନ୍ସ, ହଁ, ଫ୍ଲିପକାର୍ଟ ଆଉ ବଜାଜ ଆଲିଆନ୍ସ କ'ଣ କରିଛନ୍ତି, ମାନେ ଏଇସବୁ ଜିନିଷକୁ ଟ୍ୟାକେଲ କରିବା ପାଇଁ ଗୋଟେ ଇନ୍ସୁରାନ୍ସ ମାନେ କ'ଣ, ତମେ କ'ଣ କରିବ ନା, କିସ୍ତି ଭରିବ, ହେଲା, ପ୍ରିମିୟମ ହେଉଛି ମାସକୁ ହେଉଛି 123 ଟଙ୍କା ଭରିଲେ, ତମର ଯଦି କେଉଁଦିନ ଅନଲାଇନ୍ ଫ୍ରଡ୍ ହେଉଛି, ତାହେଲେ ତମକୁ ପାଖାପାଖି 50,000 ଟଙ୍କା ବନ୍ଦ କ'ଣ ହେଇପାରିବ ନା, ବେନିଫିଟ୍ ମିଳିପାରିବ ତମକୁ। ଠିକ୍ ଅଛି, ଏଠି ଫ୍ଲିପକାର୍ଟ ଆଉ ବଜାଜ ଆଲିଆନ୍ସ ବିଷୟରେ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, କାରଣ ପଡ଼ିଛି, ସୋ ଇମ୍ପୋର୍ଟାଣ୍ଟ। ସୋ ଫ୍ଲିପକାର୍ଟ ଆଉ ବଜାଜ ଆଲିଆନ୍ସ ସହିତ ଟିକେ କହିଦେଉଛି, ସମୟ ଗଡ଼ିଯାଉଛି, ଏସ୍ ଆଜି ସମୟଟା ଏତେ ହେଇଗଲା ନାହିଁ, ତ ମୁଁ ଚେଷ୍ଟା କରିବି 50% ଡାଟା ଦେବାକୁ, ତ ଓନ୍ଲି ଫ୍ଲିପକାର୍ଟ ଦେଉଛି, ଦେନ୍ କାଲି ବଜାଜ ଆଲିଆନ୍ସ ଦେବି। ଠିକ୍ ଅଛି, ସୋ ଫ୍ଲିପକାର୍ଟର ଇମ୍ପୋର୍ଟାଣ୍ଟ କଥା ହେଉଛି, ଫ୍ଲିପକାର୍ଟ କେବେ ତିଆରି ହେଲା, ଠିକ୍ ଅଛି, ଫ୍ଲିପକାର୍ଟ ଯେହେତୁ ଏଇଟା ଇଣ୍ଡିଆରେ ମୁଁ ଏଇଟା ଲେଖିଦେଉଛି, 2007ରେ ତିଆରି ହେଲା ଫ୍ଲିପକାର୍ଟ। ଠିକ୍ ଅଛି, ସୋ ହେଡ଼କ୍ୱାର୍ଟର କେଉଁଠି, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ,
ଠିକ୍ ଅଛି। ଆଉ ଗୋଟେ କାମ କରିବି, ଏଇଠି ପିକ୍ଚର୍ ଲଗେଇଦେବି ଆଗଥର, ଠିକ୍ ଅଛି। ଏଇଠି ପିକ୍ଚର୍ ଲଗେଇଦେଲେ ତମକୁ ସୁବିଧା ହେବ, ବାଙ୍ଗାଲୋର କର୍ଣ୍ଣାଟକ, ଠିକ୍ ଅଛି। ଏଇଟା ହେଉଛି, ଏଇଠି ଆଉ ଲେଖିବାକୁ ପଡ଼ିବନି, ସମୟ ଯିବନି। ଦେନ୍ ତମେ ଜାଣିଛ ଫ୍ଲିପକାର୍ଟକୁ କିଣିଦେଇଛି କି ୱାଲମାର୍ଟ କିଣିଦେଇଛି, ତ ଏଇଟା ମନେ ରଖିବ ଫ୍ଲିପକାର୍ଟକୁ, ଏଇଟା ହେଉଛି, ଇଏ ହେଉଛି ଓନର କାର ଫ୍ଲିପକାର୍ଟର, ତାକୁ କିଣିଦେଇଛି, ସରିଲା। ଦେନ୍ ସିଇଓ କିଏ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ, କଲ୍ୟାଣ, ଏଇଟା ପରୀକ୍ଷାରେ ଆଗଥର ପୁରା ପଢ଼ିଥିଲା, ହେଲା, ଆଗଥର ଗ୍ରୁପ୍ ଡିରେ ପଢ଼ିଥିଲା ଏ କ୍ୱେଶ୍ଚିନ୍, ମନେ ରଖିବ, କ୍ରିଷ୍ଣାମୂର୍ତ୍ତି, ଠିକ୍ ଅଛି। କଲ୍ୟାଣ କ୍ରିଷ୍ଣାମୂର୍ତ୍ତି ହେଉଛନ୍ତି ଫ୍ଲିପକାର୍ଟର ସେ। ମୁଁ ଆଉ ବଜାଜ୍ ଆଲାଏନ୍ସ ବିଷୟରେ କହୁନି, ସମୟ ଗଡ଼ିଯାଉଛି। ସୋ ଇଣ୍ଡିଆନ୍ ବ୍ୟାଙ୍କ ଲଞ୍ଚେସ୍ ଗ୍ରୀନ୍ ଟେକ୍ ଇନିସିଏଟିଭ୍ ଆଇବି ନୋଟ୍, ତାହେଲେ ମୁଁ ଆଉ ଡାଇରେକ୍ଟ କହୁନି, ଆଇବି ନୋଟ୍ କ'ଣ ହେବ ନା, ତମେ କ'ଣ କରିବ, ଯେଉଁ ଲେଖାପଢ଼ା ଯେଉଁ କାଗଜରେ ଫର୍ମ ଭରିବ ଏସବୁ ହେବନି, ଏଇଟା ଏଇ ନୋଟ୍ ମାଧ୍ୟମରେ ଅନଲାଇନ୍ ମେସେଜ୍ ମାନେ ତ ମୋବାଇଲ୍ ମାଧ୍ୟମରେ ତ ନୋଟ୍ ବନେଇ ପାରିବ। ସୋ ଇଣ୍ଡିଆନ୍ ବ୍ୟାଙ୍କ ଲଞ୍ଚ କରିଛି ଗ୍ରୀନ୍ ଟେକ୍ ଇନିସିଏଟିଭ୍, ତା ନାଁ ହେଉଛି ଆଇବି ଇ ନୋଟ୍। ଆଇବି ଇ ନୋଟ୍ ଆସିଲେ ମାନେ ଇଣ୍ଡିଆନ୍ ବ୍ୟାଙ୍କ ତ ମାଇଣ୍ଡକୁ ଆସିବା ଦରକାର। ଆଉ ଇଣ୍ଡିଆନ୍ ବ୍ୟାଙ୍କର ଆଉ ଗୋଟେ କଥା, ଇଣ୍ଡ ଗୁରୁ, ଇଣ୍ଡ ଗୁରୁ ବି ଇଣ୍ଡିଆନ୍ ବ୍ୟାଙ୍କ ମନେ ରଖିବ, ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଠିକ୍ ଅଛି, ସେମାନେ ନିଜ ନିଜର ମାନେ ଲର୍ଣ୍ଣିଂ କରିବା ପାଇଁ, ପଢ଼ିବା ପାଇଁ ଏଇଟାକୁ ୟୁଜ୍ କରନ୍ତି, ଇଣ୍ଡ ଗୁରୁ। ତାହେଲେ ସିମ୍ପଲି ଇଣ୍ଡ ଗୁରୁ ଆସିଲେ ବି ଇଣ୍ଡିଆନ୍ ବ୍ୟାଙ୍କ, ଆଉ ଆଇବି ଇ ନୋଟ୍ ଆସିଲେ ବି ଇଣ୍ଡିଆନ୍ ବ୍ୟାଙ୍କ, ଏଇଟା ମନେ ରଖିବ, ଠିକ୍ ଅଛି। ସୋ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ ଆମେ ଜାଣିଗଲେ। ଦେନ୍ ଆଉ କିଛି କ୍ୱେଶ୍ଚିନ୍ ଅଛି, ହଁ ଆଉ ଗୋଟେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆସିଛି, ବହୁତ ଭଲ କ୍ୱେଶ୍ଚିନ୍ଟା, ମୁଁ ତ କହୁଛି ଏଇଟା ବହୁତ ବଢ଼ିଆ ଷ୍ଟେପ୍, ଯେମିତିକି ଆମେ ଗୋଟେ ଷ୍ଟେପ୍ ନେଇଛେ, କ'ଣ ନା ସମସ୍ତଙ୍କୁ ପ୍ରାଇଜ୍ ଦେଉଛେ, ଯାହାଦ୍ୱାରା କ'ଣ ହେବ, ପିଲାଙ୍କ ଭିତରେ ଗୋଟେ ମୋଟିଭେସନ୍ ହେଉଛି, ହଁ ନା ନାହିଁ, ଯାହାଦ୍ୱାରା କାଲି ଦେଖିଦେବ କେତେ ଅଧିକ ପିଲା ମାନେ କୁଇଜ୍ ଆଟେଣ୍ଡ କରିଥିବେ। ହଁ ଠିକ୍, ସେମିତି ଏଠି ଆସାମ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ଯେଉଁମାନେ 75%ରୁ ଏଭବ୍ ରଖିଛନ୍ତି କେଉଁଠି 10th ଏକ୍ଜାମ୍ରେ, ତାଙ୍କୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ 16,944 ଟ୍ରାନ୍ସଫର୍ କରାହେଉଛି, କ'ଣ ପାଇଁ ନା ଲ୍ୟାପଟପ୍ କିଣିବା ପାଇଁ, ଯେଉଁଟାକି ବହୁତ ଭଲ ଷ୍ଟେପ୍, କାହିଁକିନା ଲ୍ୟାପଟପ୍ ଆଜିକା ଦୁନିଆରେ ବହୁତ ନେସେସରୀ, ଯାହାଦ୍ୱାରା କି ଗୋଟେ ପାଠପଢ଼ାର ବୁଷ୍ଟ ମିଳିବ, ବା ସିମ୍ପଲି ଯାହା ବି ହେଉ ଗୋଟେ ମାନେ ସେ ପିଲାର ଗୋଟେ ତା ଫ୍ୟାମିଲିକୁ କେତେ ବୁଷ୍ଟ ଲାଗିବ, ହଁ ଯେ ମୋ ପିଲା 75% ଏଭବ୍ ରଖିଛି, ଯାହାଦ୍ୱାରା କି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପ୍ରାଇଜ୍ ମିଳିଛି। ସୋ ଏଇଟା ହେଉଛି ଯେଉଁ ଆସାମ ଚିଫ୍ ମିନିଷ୍ଟର ସର୍ବାନନ୍ଦ ସୋନୱାଲା ଏଇଟା ଘୋଷଣା କରିଛନ୍ତି। ସୋ ମୁଁ ଏଇଟାକୁ ଆଉ ବେଶୀ ଡିଟେଲି କହୁନି, କାହିଁକିନା ସମୟ ଗଡ଼ିଯାଉଛି। କିରେନ୍ ରେଜୁ ଲଞ୍ଚେସ୍ ନ୍ୟୁ ଲୋଗୋ ଅଫ୍ ସ୍ପୋର୍ଟ୍ସ ଅଥରିଟି ଅଫ୍ ଇଣ୍ଡିଆ, ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନୂଆ ଲୋଗୋ ଲଞ୍ଚ କରିଛନ୍ତି କିଏ, କିରେନ୍ ରେଜୁ, ଠିକ୍ ଅଛି। କିରେନ୍ ରେଜୁ କିଏ, ସ୍ପୋର୍ଟ୍ସ ମିନିଷ୍ଟର ହେଉଛନ୍ତି କିରେନ୍ ରେଜୁ ଆମର, ସିଏ ଲଞ୍ଚ କରିଛନ୍ତି ଏଇଟା, ଠିକ୍ ଅଛି ନା। ଆମର ଆଉ ସ୍ପୋର୍ଟ୍ସ ଅଥରିଟି ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ, ମନେ ରଖିବ, ଠିକ୍ ଅଛି। ଏଇଟା କେଉଁଠି ଲଞ୍ଚ କରାଯାଇଛି ନା ମେଜର ଧ୍ୟାନତେଜ ଷ୍ଟାଡିୟମ୍, ପରୀକ୍ଷାରେ ପଡ଼ିବ, ମେଜର ଧ୍ୟାନତେଜ ଷ୍ଟାଡିୟମ୍ ବି କେଉଁଠି ଅଛି, ସିଏ ହେଉଛି ନ୍ୟୁ ଦିଲ୍ଲୀ। ଓଭରଅଲ୍ ଏତିକି କହିଦେଉଛି, ଆଉ ଡିଟେଲ୍ ତଳେ ବି ବହୁତ କଥା ଦେଇଛି, ମୁଁ ଆଉ ଡିଟେଲ୍ ଏଇଠି କହୁନି, ତ କାହିଁକିନା ସମୟ ଗଡ଼ିଗଲାଣି ବହୁତ। 49 ପିଲା ଲାଇଭ୍ ଦେଖୁଛ, ଥ୍ୟାଙ୍କ ୟୁ। ଆକ୍ଚୁଆଲି ଆଜି ସମୟ ଏକ୍ସିଡ଼୍ ହୋଇଗଲା, କ'ଣ ପାଇଁ ସମସ୍ତେ ବୁଝିପାରୁଛ, ଟିକେ ଆଡ଼ଜଷ୍ଟ କରିନା, ଆଉ ଜଷ୍ଟ 5 ମିନିଟ୍ ଆମେ କ୍ୱେଶ୍ଚିନ୍ କରି ଏଣ୍ଡ କରିଦେବା। ଆକ୍ଚୁଆଲି ସମୟ ଗଡ଼ିଗଲା, କ'ଣ ପାଇଁ ସମସ୍ତେ ଜାଣିଛ, କାରଣ ଓଭରଅଲ୍ ଡାଟା ଦେଲି, ତ ମୁଁ ଚେଷ୍ଟା କରିବି ଅଧା ଡାଟା ଦେବା ପାଇଁ ଆଗଥରଠୁ। ଓକେ, ଥ୍ୟାଙ୍କ ୟୁ। ଓକେ, ସୋ ନେକ୍ସଟ, ଆଜିର ପ୍ରଥମ ଏବେ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିଦେବେ, ସମସ୍ତେ କ୍ୱେଶ୍ଚିନ୍ ଜଲ୍ଦି ଦେବ। ମୁଁ ମାକ୍ସ ମ୍ୟାକ୍ସ ଟୁ ମାକ୍ସ 5 ସେକେଣ୍ଡ କି 10 ସେକେଣ୍ଡ ଏଭ୍ରି କ୍ୱେଶ୍ଚିନ୍ ରଖିବି, ସେ 10 ସେକେଣ୍ଡ ଭିତରେ ସମସ୍ତେ ଆନ୍ସର୍ ଦେବ, ଠିକ୍ ଅଛି। ସୋ ମୁଁ କ୍ୱେଶ୍ଚିନ୍ ଦେଖେଇ ଚାଲିବି, ତୁମର ଆନ୍ସର୍ ଆସିବା ଦରକାର ସମସ୍ତଙ୍କର। ଓକେ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୱାର୍ଲଡର ପର୍ସନ୍ ଡେ କେବେ ଅବଜର୍ଭ କରାଯାଏ, ସମସ୍ତଙ୍କ ଆନ୍ସର୍ ଆସିବା ଦରକାର, ଆନ୍ସର୍ ଏଯାଏ ଆସିନି, କ'ଣ ପାଇଁ ଏଯାଏ ଆସିନି, ଏସ୍ ଏସ୍ ଆନ୍ସର୍ ଆସିଗଲା, ଓକେ ଓକେ, ଥ୍ୟାଙ୍କ ୟୁ। ନାଇଁ ନାଇଁ 2 ଅକ୍ଟୋବର ନୁହେଁ, 1 ଅକ୍ଟୋବର, ନାଇଁ ସମସ୍ତଙ୍କ 1 ଆସିଛି, ଗୁଡ୍। 1 ଅକ୍ଟୋବର ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୱାର୍ଲଡର ପର୍ସନ୍ ଡେ, ଥ୍ୟାଙ୍କ ୟୁ, ସମସ୍ତେ ଏମିତି ଆନ୍ସର୍ ଦିଅ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୁ ହାଜ୍ ଆଡ଼ଭାଇଜ୍ ଦ କଣ୍ଟ୍ରି ନିଡ଼୍ ଦ ଟେଷ୍ଟ, ଟେଷ୍ଟ ମାନେ କେତେ, ସରି, ହୁ ମାନେ WHO, ସରି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେତେ କହିଥିଲା ଯେ ଏତିକି ରହିବା ମିନିମମ୍ ଦରକାର, ଯେ ମାନେ ମିଲିୟନ୍ ପର୍ ମିଲିୟନ୍ରେ ଟେଷ୍ଟ ହେବା ଦରକାର, କିଏ WHO କେତେ ଟେଷ୍ଟ କହିଥିଲା, ସମସ୍ତଙ୍କ ଆନ୍ସର୍ ଆସିବା ଦରକାର। ଆନ୍ସର୍ ଏପର୍ଯ୍ୟନ୍ତ କାହାର ଆସିନି, କ'ଣ ପାଇଁ 150, ଜଣଙ୍କର ଆନ୍ସର୍ ଆସିଲେ ମୁଁ ପଳେଇବା ଆଗକୁ, ଠିକ୍ ଅଛି। ସ୍ୱାଗତଙ୍କର ଆନ୍ସର୍ ଆସିଛି 150, ଉମିଶାଙ୍କ ଆନ୍ସର୍ ଆସିଛି, ଓକେ, ଥ୍ୟାଙ୍କ ୟୁ। ଦେନ୍ ନେକ୍ସଟ, ସକ୍ସେସଫୁଲି ଟେଷ୍ଟ ପାଏଡ୍ ବ୍ରହ୍ମୋସ୍ କ୍ରୁଜ୍ ମିସାଇଲ୍, ଠିକ୍ ଅଛି, ଇଣ୍ଡିଜିନସ୍ ଫିଚର୍ ତା ଦେହରେ ବହୁତ ଅଛି। ବ୍ରହ୍ମୋଷ୍ଟ ମିସାଇଲ୍ ଡେଭଲପ୍ ବାଇ ଇଣ୍ଡିଆ, ଆଉ କାହା ସହିତ, ଇଣ୍ଡିଆ ଆଉ କାହା ସହିତ ମିଶିକି ବ୍ରହ୍ମୋଷ୍ଟ କ'ଣ କରିଛି ନା ତିଆରି କରାଯାଇଛି, ଇଣ୍ଡିଆ ଆଉ କେଉଁ ଦେଶ ସହିତ ମିଶିକି ବ୍ରହ୍ମୋଷ୍ଟ ତିଆରି କରାଯାଇଛି, ମୁଁ ଏଇଠି କହିଦେଉଛି, ଭ୍ଲାଦିମିର୍ ପୁତିନ, ଠିକ୍ ଅଛି। ଭ୍ଲାଦିମିର୍ ପୁତିନ ହେଉଛନ୍ତି ପ୍ରେସିଡେଣ୍ଟ, ପୁତିନ ପ୍ରେସିଡେଣ୍ଟ ଅଫ୍ ରୁଷିଆ, ତ ଏଇଠି ମୁଁ ସେଠି କହିପାରିଲିନି, ବହୁତ ଇମ୍ପୋର୍ଟାଣ୍ଟ କଥା, ତା'ର ଡୁମା କୁହାଯାଏ, ତା'ର କ'ଣ, ତା'ର ପାର୍ଲିଆମେଣ୍ଟକୁ ମନେ ରଖିବ, ପରୀକ୍ଷାରେ ଏଇଟା ବାରମ୍ବାର ପଡ଼େ, ଡୁମା କୁହାଯାଏ, ତ ସିମ୍ପଲି ରୁଷିଆ ସହିତ ମିଶିକି କରାଯାଇଛି, ଓକେ ଓକେ। ସୋ ବହୁତ ମୁଁ ଚେଷ୍ଟା କରିବି ଯେ କେମିତି କ'ଣ ଜଲ୍ଦି ଜଲ୍ଦି ହେବ, ମୁଁ ପିକ୍ଚର୍ ଲଗେଇଦେଲେ ସାୟଦ ଜଲ୍ଦି ହେବ, ଏଥର ପିକ୍ଚର୍ ଲଗେଇଦେବି। ଓକେ, ରିସେଣ୍ଟଲି ଇଣ୍ଡିଆ ଏଷ୍ଟାବ୍ଲିଶ୍ ଦ ଏୟାର ବବଲ୍ ଏଗ୍ରିମେଣ୍ଟ କେନିଆ ଭୁଟାନ ସହିତ କରିଛି, ତ କ୍ୟାପିଟାଲ୍ ଅଫ୍ କେନିଆ, କ୍ୟାପିଟାଲ୍ ଅଫ୍ କେନିଆ ମୁଁ କହିସାରିଛି, କି କହିବ ସାଙ୍ଗେ ସାଙ୍ଗେ, ସେତିକିବେଳେ ଲାଷ୍ଟକୁ ଟିକେ କହିଥିଲି କ୍ୟାପିଟାଲ୍ ଅଫ୍ କେନିଆ କହିଥିଲି, କେନିଆ ଆଉ ଭୁଟାନ ସହିତ ଏୟାର ବବଲ୍ ଏଗ୍ରିମେଣ୍ଟ କରିଛି ଇଣ୍ଡିଆ, ସୋ କ୍ୟାପିଟାଲ୍ କେନିଆ, କେନିଆ ଆନ୍ସର୍ ଦିଅ, କେନିଆର କ୍ୟାପିଟାଲ୍ ମୁଁ ଅଲରେଡ଼ି ଲାଷ୍ଟକୁ କହିଥିଲି,
ନିରଞ୍ଜନ ମହୋଦୟ, ତମେ 1 ଅକ୍ଟୋବର ଏବେ ଦେଉଛ ମାନେ ତମେ ଲାଇଭ୍ରେ ବୋଧେ ଦେଖ, ଲାଇଭ୍ ବଟନ୍ ଉପରେ କ୍ଲିକ୍ କର, ସେ ଲାଇଭ୍ ତମର ନାହିଁ, ପଛକୁ ପଳେଇ ଆସିଛି। ନିରୋବି, ଏସ୍ ନିରୋବି ହେଉଛି ରାଇଟ୍ ଆନ୍ସର, କ୍ୟାପିଟାଲ୍ ଅଫ୍ କେନିଆ ହେଉଛି ନିରୋବି। ଓକେ, ସୋ ନେକ୍ସଟ ନେକ୍ସଟ ହେଉଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଜୋନ୍ ଇଣ୍ଡିଆନ୍ ରେଲୱେ ରିସେଣ୍ଟଲି ଲଞ୍ଚ ଦ ଅପରେସନ୍ ମାଇସେହେଲି। ଏଇଟା କୁହ କେଉଁ କେଉଁଟା କେଉଁ ଜୋନ୍ ଲଞ୍ଚ କରିଛି ଅପରେସନ୍ ମାଇଜୋନ୍। ମୁଁ ଏଇଠି କହିଦେଉଛି ରେଲୱେର 18ଟା ଜୋନ୍ ଟୋଟାଲ୍ ଅଛି, ମୁଁ ଏ କଥା କହିବାକୁ ବି ଭୁଲିଗଲି ହେଲା, ମନେ ପରୀକ୍ଷା ବି ବାରମ୍ବାର ପଡ଼ୁଛି ଯେ କେତେଟା ଜୋନ୍ ଅଛି ନା, 18ଟା ଜୋନ୍ ଅଛି ରେଲୱେର। ଓକେ, ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ, ଥ୍ୟାଙ୍କ ୟୁ, ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ହେଉଛି ଅପରେସନ୍ ମାଇଜୋନ୍, 18ଟା ଜୋନ୍ ଅଛି ରେଲୱେର, ମନେ ରଖିବେ ସମସ୍ତେ। ଓକେ, ସୋ ପରୀକ୍ଷା ବି ବାରମ୍ବାର ପଡ଼ୁଛି। କହିଛି ବିହାରରେ ନୋଟିଫିକେସନ୍ ଫାଷ୍ଟ ଫେଜ୍ ଅଫ୍ ଆସେମ୍ବଲି ଇଲେକ୍ସନ୍ ଇସ୍ୟୁଡ୍, ଷ୍ଟେଟ୍ ଆସେମ୍ବଲି ଅଫ୍ ବିହାର କ୍ୟାରେଡ୍ ଆଉଟ୍ ଡ୍ୟାସ୍ ଫେଜେସ୍। କହୁଛି କେତେଟା ଫେଜେସ୍ରେ ଏଇଟା ଦେଖିପାରିଲେନି, କେତେଟା ଫେଜେସ୍ରେ ଯେଉଁ ଇଲେକ୍ସନ୍ ହେବ, ବେସିକାଲି ବୋଧେ 2ଟା ଫେଜ୍ରେ ହେବ, ଟିକେ ଦେଖିଦେବା, ଏଇଟା ଆମେ ଦେଖିପାରିଲେନି। ସୋ କେତେଟା ଫେଜ୍ରେ ବିହାରର ଇଲେକ୍ସନ୍ ହେବ ଟିକେ ସେଇଟା ଦେଖି ଦେଇକି ଆସିବା ଚାଲ। ସୋ ନୋଟିଫିକେସନ୍, ଏସ୍ ଫାଷ୍ଟ ଫେଜ୍, ଫାଷ୍ଟ ଫେଜ୍ରେ ହେବ ଆକ୍ଚୁଆଲି, କେତେଟା ଫେଜ୍ରେ ହେବ, ଥାର୍ଡ଼ ଫେଜ୍, ଠିକ୍ ଅଛି, 3ଟା ଫେଜ୍ରେ ହେବ, ସରି, ଠିକ୍ ଅଛି, 3ଟା ଫେଜ୍ରେ ହେବ ବିହାର ଇଲେକ୍ସନ୍, କେତେଟା ଫେଜ୍ରେ ହେବ, 3ଟା ଫେଜ୍ରେ ହେବ, ମନେ ରଖିବ। ସୋ ଆନ୍ସର୍ ଇଜ୍ 3ଟା ଫେଜ୍, ଠିକ୍ ଅଛି, ସୋ କେତେଟା ଫେଜ୍ରେ ହେବ, 3ଟା ଫେଜ୍ରେ। ଓକେ ଓକେ ଓକେ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ, ସମସ୍ତେ ଆନ୍ସର୍ ଦେଇଛ, ଓକେ ଗୁଡ୍। ରିସେଣ୍ଟଲି ସର୍କଲ୍ ଅଫ୍ ପୋଷ୍ଟ ଉଇଲି ପିକ୍ଚର୍ ପୋଡ଼କାଷ୍ଟ ସାନ୍ତବାଡ଼ି ଟଏଜ୍, ସାନ୍ତବାଡ଼ି ଟଏଜ୍ ଆର୍ ଦାସରଡ଼ ହୁଇଚ ଦ ଫଲୋଇଂ ଟଏଜ୍, ସାଙ୍ଗେ ସାଙ୍ଗେ କୁହ ସାନ୍ତବାଡ଼ି ଟଏଜ୍ ମାନେ କେଉଁ ଷ୍ଟେଟ୍ ସହିତ ରିଲେଟେଡ଼, ସମସ୍ତେ ଆନ୍ସର୍ ଦିଅ, ସମସ୍ତେ ଆନ୍ସର୍ ଆସିବା ଦରକାର। ସାନ୍ତ ମହାରାଷ୍ଟ୍ର, ଓକେ, ମୀନାରାଣୀଙ୍କର ଆନ୍ସର୍ ଆସିଛି ମହାରାଷ୍ଟ୍ର, ଓକେ ଓକେ ଥ୍ୟାଙ୍କ ୟୁ। ଦେ ନେକ୍ସଟ ନେକ୍ସଟ ହେଉଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ମିନିଷ୍ଟର ରିସେଣ୍ଟଲି ପ୍ରେଜେଣ୍ଟେଡ଼ ଏ ଦ ଅରୁନନ୍ଦମ ବ୍ରୋନଚ ଆୱାର୍ଡ 2020। ହଁ, ସେ ଆୱାର୍ଡଟା ନାଁଟା ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ଲେଟ୍ ହେଇଗଲା ବୋଲି। ଅରୁନନ୍ଦମ ବ୍ରୋନଚ ଆୱାର୍ଡ ଯେଉଁଥିରେ 75% ଯେମାନେ ରଖିଛନ୍ତି ତାଙ୍କୁ ପଇସା ଦିଆଯାଉଛି, ହଁ ନା ନାହିଁ, କେତେ ପଇସା ଦିଆହେଉଛି ସେ ଆମାଉଣ୍ଟଟା ବି ରଖିଦେବା, 16,000 ସମଥିଙ୍ଗ ବୋଧେ। ଡି, ଏସ୍ ଡି, ଡି ନୁହେଁ, ଡି ନୁହେଁ ଆନ୍ସର, ଡି ନୁହେଁ ଆନ୍ସର ହେଉଛି ଆସାମ, ଗୁଡ୍, ଆସାମ ହେଉଛି, ଆସାମର ଗଭର୍ଣ୍ଣମେଣ୍ଟ ଏଇଟା ସର୍ବାନନ୍ଦ ସୋନୱାଲା କରିଛନ୍ତି ନା, କେତେ ଟଙ୍କାଟା ଟିକେ ଲେଖିଦେଲ, କେତେ ଟଙ୍କାଟା ପରୀକ୍ଷାରେ ବି ପଡ଼ିପାରେ, ସେଇଟା 16,000 ସମଥିଙ୍ଗ ଟିକେ ଦେଖିଦେବା କି। ଓକେ, ଟଙ୍କାଟା ଟଙ୍କାଟା ମୁଁ ଦେଖିଦେଉଛି, ଟଙ୍କା କେତେ ଟଙ୍କା ଦେବ ବୋଲି ଘୋଷଣା କରିଛି ନା, 16,944, ଠିକ୍ ଅଛି, 16,944 ବି ମନେକୁ ପରୀକ୍ଷାରେ ବି ଏଇଟା ପଡ଼ିପାରେ, ଠିକ୍ ଅଛି। ଏକ ଏକ ଭକ୍ତିଭୂଷଣ ସାମଲ ଆନ୍ସର୍ ଦେଇଛନ୍ତି 16,944, ମନେ ରଖିବ, ଏଇଟା ବି ପରୀକ୍ଷାରେ ପଡ଼ିପାରେ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ବ୍ୟାଙ୍କ ଇସ୍ୟୁଡ୍ ଦ ଗ୍ରୀନ ଇ ଆଇବିଇ ନୋଟ୍, ଆଇବିଇ ନୋଟ୍ ଆଉ ଗୋଟା କହିଲି କ'ଣ, ଆଇବିଇ ନୋଟ୍ ଆଉ ଗୋଟା ହେଉଛି ଟେକ୍, ସରି, କି ଗୁରୁ, ଆଇବି ଗୁରୁ, ଏସ୍ ଆଇବି ଗୁରୁ, ତ ଏଇଟା ବି, ଏଇଟା ବି ମନେ ରଖିବ, ତେଣୁ ସେଇଟା ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ହଁ ନା ନାହିଁ, ଇଣ୍ଡିଆନ୍ ବ୍ୟାଙ୍କ, ସମସ୍ତଙ୍କ ଆନ୍ସର୍ ଆସିଯିବ ନିଶ୍ଚୟ, ଇଣ୍ଡିଆନ୍ ବ୍ୟାଙ୍କ ଏଇଟା ଲଞ୍ଚ କରିଛି। ସୋ ଏସ୍ ଏସ୍ ଏସ୍, ସୋ ଦେନ୍ 10, 10 ନମ୍ବର ବା ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଆମ ସ୍ପୋର୍ଟ୍ସ ଅଫ୍ ଦ ଇଣ୍ଡିଆ ରିସେଣ୍ଟଲି ଯେଉଁ କହିଛି, ହୁ ଏମଙ୍ଗ୍ ଦ ଫଲୋଇଂ ରିସେଣ୍ଟଲି ଲଞ୍ଚ ଏ ନ୍ୟୁ ଲୋଗୋ, କିଏ ଲଞ୍ଚ କରିଛନ୍ତି ନା, ଅଭିୟସ୍ଲି ପୋଷ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିଷ୍ଟର ସିଏ ଲଞ୍ଚ କରିଛନ୍ତି, ତାଙ୍କ ନାଁ ହେଉଛି କ'ଣ, କିରେନ୍ ରାଜୁ, ଏସ୍ କିରେନ୍ ରାଜୁ ଲଞ୍ଚ କରିଛନ୍ତି, ହଁ ନା ନାହିଁ, ଓକେ ଓକେ ଗୁଡ୍। ଓଭରାଲ୍ ସବୁ କ୍ୱେଶ୍ଚିନ୍ ସାରିଦେଲି, ଓକେ ଥ୍ୟାଙ୍କ ୟୁ ସମସ୍ତଙ୍କୁ। ଗୋଟେ କଥା ଏଇଠି କହିବି, ଯେଉଁମାନେ ନୂଆ ପିଲା ଏବେ ନିହାତି ରୁହ, କାରଣ ତୁମମାନଙ୍କ ମେନ୍ ଜିନିଷ ଏଇଠି ଷ୍ଟାର୍ଟ ହେବ, ଯେ ମୁଁ ଓଭରାଲ୍ କହିବି କ'ଣ କେମିତି ତୁମେ ଡେଲି କ୍ଲାସ୍ କରିବ, ଯେଉଁମାନେ ପୁରୁଣା ପିଲା କିଛି ନାହିଁ, ଆରାମସେ ଯାଇକି କୁଇଜ୍ ଆଟେଣ୍ଡ କର, କୁଇଜ୍ ଅଲରେଡ଼ି ହୋଇସାରିଛି, ସମସ୍ତେ କୁଇଜ୍ ଆଟେଣ୍ଡ କର, କୁଇଜ୍ ଅଲରେଡ଼ି ଆଡ଼େଡ଼ ହୋଇସାରିଛି, କୁଇଜ୍ ଆଟେଣ୍ଡ କର ଯାଇକି, ଠିକ୍ ଅଛି, କୁଇଜ୍ ସମସ୍ତେ ଯାଇ ଆଟେଣ୍ଡ କର, କୁଇଜ୍ ସମସ୍ତେ ଯାଇ ଆଟେଣ୍ଡ କର। ଆଉ ରହିଲା ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଛ, 100% ତୁମେ କମ୍ପଲସରି 10 ନମ୍ବର ଭିତରେ ରହିବାକୁ ଚେଷ୍ଟା କର, ମୁଁ କହୁଛି ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଛ 10 ନମ୍ବର ଭିତରେ ରହିବାକୁ ଚେଷ୍ଟା କର, କାହିଁକି ନା ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ବର୍ତ୍ତମାନ ଦିଆଯିବ, କେଉଁଠି ଲାଷ୍ଟକୁ ଜାଣିଛ, ପ୍ରୋସେସ୍ କ'ଣ କରାଯାଇଛି ସମସ୍ତେ ଜାଣିଛ। ଓକେ ଠିକ୍ ଅଛି, ଯେଉଁମାନେ ନୂଆ ପିଲା ନିଶ୍ଚୟ ଦେଖ ମୁଁ କ'ଣ କେମିତି କ'ଣ କ୍ଲାସ୍ ଆଟେଣ୍ଡ କରିବ, ଆଉ ସମସ୍ତେ ଆଜିର ୱିନର ହେବାକୁ ଚେଷ୍ଟା କର, ଆଜି 2 ତାରିଖ ଆଜିର ୱିନର ହେବାକୁ ଚେଷ୍ଟା କର, ସମସ୍ତଙ୍କୁ କହୁଛି ସମସ୍ତେ ଆଜିର ୱିନର ହେବାକୁ ଚେଷ୍ଟା କର। ଓକେ, ସୋ ନେକ୍ସଟ ଏଇଟା ହେଉଛି ଆମ ଟାଇମ୍ ଟେବୁଲ, ସକାଳ 6ଟାରେ କ୍ଲାସ୍ ହେଉଛି, ଦିନ 2ଟାରେ କ୍ଲାସ୍ ହେଉଛି, ଦିନ 2:30ରେ କ୍ଲାସ୍ ହେଉଛି, ଦିନ 8:30ରେ କ୍ଲାସ୍, ସରି, ସନ୍ଧ୍ୟା 8:30ରେ କ୍ଲାସ୍ ହେଉଛି, ରାତି 9:10ରେ, ରାତି 9:30ରେ, ସକାଳ 6ଟାରେ ଏଇ କରେଣ୍ଟ ଆଫେୟାର କ୍ଲାସ୍ ହେଉଛି, ଦିନ 2ଟା ରିଜୁନିଂ କ୍ଲାସ୍ ହେଉଛି, ହଁ ନା ନାହିଁ, ଆଉ ପୁରା ଟାଇମିଂ ଲେଖା ହେଇଛି, ଦିନ 2:30ରୁ 3ଟା ଯାଏ ବାୟୋଲୋଜି ହେଉ, ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ହିଷ୍ଟ୍ରି ଜିଓଗ୍ରାଫି ସବୁ ଏଇ ଟାଇମ୍ରେ କ୍ଲାସ୍ ହେଉଛି, ଦେନ୍ 8:30ରେ ହେଉଛି ମ୍ୟାଥ୍ କ୍ଲାସ୍ ହେଉଛି, ମ୍ୟାଥ୍ କ୍ଲାସ୍ ମୁଁ ବି ନେଉଛି, ରାଜେଶ ମ୍ୟାମ୍ ବି ନେଉଛନ୍ତି, ଦେନ୍ 9:10ରେ ଯେଉଁମାନେ ଟପର୍ ହେଲେ, ଯେଉଁମାନେ କୁଇଜ୍ ଆଟେଣ୍ଡ କଲେ, କୁଇଜ୍ କ'ଣ ମାନେ ଏଇ 4ଟା ମାନେ ସିମ୍ପଲି ଏଇ 4ଟା କ୍ଲାସ୍ର ଯେଉଁ କୁଇଜ୍ ଅଛି, ସେ କୁଇଜ୍ରେ ଯେ ଟପର୍ ହେଲା, ତା ଟପର୍ ଆନାଉନ୍ସମେଣ୍ଟ କରିବା ସହିତ ତାଙ୍କୁ 100 ରୁପିସ୍ କ'ଣ କରୁଛି ନା, ତାଙ୍କୁ ପ୍ରାଇଜ୍ ଦିଆଯାଉଛି, ହଁ ନା ନାହିଁ। ସୋ 9:30ରେ DOC ପ୍ରିଭିୟସ୍ ଇୟର୍ କ୍ଲାସ୍ ହେଉଛି, ସମସ୍ତେ ଜାଣିଛ, ହଁ ନା ନାହିଁ, ଓକେ। ସୋ
आटा रहा संडे संडे दिन ये सब क्लास हो मैंने सीटी बीटी मैंने ये सब क्लास भी सीटी बीटी बहुत इंपोर्टेंट ठीक अच्छे आए सब क्लास भी बहुत इंपोर्टेंट ओवरऑल कहीं सब सब्जेक्ट रू ही क्वेश्चन आसे सब बहुत इंपोर्टेंट सो ठीक अच्छे केमी क्लास अटेंड कर क्लास अटेंड करा पूर्व प्रथम तो आगे आम टेलीग्राम चैनल जॉइन हो जाओ लिंक डिस्क्रिप्शन अच्छे क्लिक कर जॉइन हो जाओ बा टेलीग्राम जाए सर्च मार ओआरएसपी अंडरस्कोर ऑफिशियल सर्च मारे एमती गोटे ग्रुप आसे क्लिक कर जॉइन हो जाओ बा तुम प्ले स्टोर को जाओ सर्च मार ओआरएसपी डेली क्विज आप मैंने एमती मार ओआरएसपी डेली क्विज ये आसीज इनस्टल कर दि तुम मोबाइल आउ फाइव स्टार रेटिंग भी देदि देन तापर काम कौन काम हो एव्रीडे सका देख मुझे एमती लिंक पठाऊँ से लिंक में एमती टाइमिंग लिखा रही से टाइमिंग में कौ टाइम कौ क्लास हम लिखा रही है तले गोटे लिंक रोच तुम से टाइम से लिंक पर क्लिक कर ऑटोमेटिकली क्लास चालू हो पर मुहूर्त भी तुम थोड़ा से लाइव आसपाले छटा बेल आसपाल तर एक्जामपल तुम करंट अफेयर देखन तुम आसी पुणी से लिंक में क्लिक कर सही पुणी थोड़े मूल चालू हो किसी असुविधा ना सो सिंपली क्लास अटेंड करा बहुत इजी सो जो मैंने सब्सक्राइब करना ये यूट्यूब क्लिक करके ये जो सब्सक्राइब टू ए क्लिक करके भी तुम सब्सक्राइब कर पार जो मैंने आप्लिकेसन कौन के यूज कर जाण ये आप डाउनलोड लिंक लिखाई से लिंक पर क्लिक करके भी तुम कमी कौन आप्लिकेसन यूज कर जापर मुझे हिंदी में ये कही बहुत भलसे कही तुम बुझीपार ठीक अच्छे देन आगक जा सो आप्लिकेसन इंटरफेसटा हो आप्लिकेसन एम देखा केमी कौन आप्लिकेसन यूज कर देख प्ले क्विज गल एम सब डिटेल सब जिन अच्छी तुम जो सब्जेक्ट पढ़ाला मुझे अलरेडी पिक्चर पठे दे करंट अफेयर पढ़ाला करंट अफेयर को जाओ ओपन कर देन अक्टोबर मसक जाओ देखो अक्टोबर मसर आज दुई तारिख तेनाली लेवल टू को जाइ क्लिक करके तुम करंट अफेयर अटेंड कर सला एक तारिख हूँ लेवल वन दुई तारिख हूँ लेवल टू ठीक अच्छे सो सरीगला काम देन तापर आसला हूँ तुम्हें केमी कौन आप्लिकेसन थ्रो में क्लास आटेड कर तेणु सिंपली आप्लिकेसन तीन टा डट उपर क्लिक कर देख ए पेज पलैस ये पेज देख कौन लिखाई एबाउट अस से क्लिक कर ऑटोमेटिकली ए पेज पलैस देख लिखाई लाइव क्लासेस तो लाइव क्लासेस क्लिक कल ऑटोमेटिकली क्लास अटेंड कल किसी लिंक फिंक खोजार ना आखिरी लाइव क्लास क्लिक कर ऑटोमेटिकली तुम कौन चालू हो तुम चालू हो तुम क्लास चालू हो किसी ओरीड हाँ ना सिंपली आप्लिकेसन थ्रो तुम एमती क्लास अटेंड कर जदि जो मैंने ग्रुप में ही जॉइन है आप्लिकेसन तुम पाखे ये दुटा ग्रुप ऑप्शन दिया है देख ओआरएसपी पर क्लिक कले ओआरएसपी ग्रुप में जॉइन हो डीसी पर क्लिक कले डीसी ग्रुप में जॉइन हो सरीगला काम देनतापर धर जो मैंने से ही एक्जाक्ट टाइम आसपाला क्लास को पर मुहूर्त क्लास देखिए चाहते केमी देखो इजी प्रोसेस सिंपली तुम ये सब्सक्राइब टू यूट्यूब चैनल पर तुम लिंक पर क्लिक करके भी क्लास अटेंड कर पार पर मुहूर्त में भी बट तुम जब पर डायरेक्ट प्ले लिस्ट जाए क्लास अटेंड करा चाहो ये क्लिक कर बाईटी क्लिक कर ए दुटा भितर जो मैंने लाइव क्लास क्लिक कर बाईटी क्लिक कर क्लिक कला ऑटोमेटिकली तुम ए पेज को पलैस ए पेज को पलैस जब सब्सक्राइब करना देख एम रेड थी तुम तक आगे सब्सक्राइब कर दिव ठीक अच्छे सब्सक्राइब कले व्हाइट हो देन बेल आइकन भी प्रेस कर दिव एटा हूँ फास्ट स्टेप एटा कर सारा ये जो प्ले लिस्ट ऑप्शन अच्छी देख प्ले लिस्ट ऑप्शन से प्ले लिस्ट ऑप्शन पर क्लिक कर क्लिक कले देख पूरा एमती प्ले लिस्ट तुम आखि मैंने तुम आगे पलैस देख एम करंट अफेयर थी रिजनिंग बायोलोजी थी इंग्लीश थी एम सब जिन अच्छे तुम जहाँ पढ़ाई चाहो ताप क्लिक कर प्रथम भिड देख जमी आज करंट अफेयर उपर क्लिक कल तो आज दुई तारीख करंट अफेयर भिड उपर ही थी तुम अटेंड कल ठीक अच्छे सो ना ठीक अच्छे सरीगला ये आदि तुम जोटा क्लास होना तुम जापार ये जो सर्ट बाय लिखाई ताप क्लिक करके भी तुम लिखिद न्यूएस्ट ऑप्शन थी गोटे न्यूएस्ट मैंने कौन एवं जोटा क्लास होता ही तुम देख सर्ट बाय भी तुम कर ठीक अच्छे से कथा एडिशनल देन रहा पीडीएफ कौटी पाइब जो क्लास हो पीडीएफ कौटी पाइब ठीक अच्छे ये गोटे देखा हूँ तुम डेली क्विज्र डिटेल तुम डेली क्विज केमी अटेंड कर देख ये तुम क्विज आप ठीक अच्छे क्विज आप तुम एमती पीडीएफ केमी पाइब मैंने आप्लिकेसन पीडीएफ केमी पाइब से कथा तो ये हूँ तुम डेली क्विज आप तुम यहीटा क्लिक कर ठीक अच्छे यहीटा पर क्लिक कला देख तुम यही पेज पलैस ये पेज को पलैस तुम सीधा कौटी जी ना एबाउट अस क्लिक कर एबाउट अस क्लिक कला देख तुम यही पेज को पलैस मुझे कहती ये तुम लाइव क्लास कर ना ना सो देख ये लिखाई कौन लिखाई पीडीएफ डाउनलोड लिखाई तो सिंपली आप क्लिक कर आप क्लिक कला देख तुम ये पेज को पलैस ठीक अच्छे एमती लिखे जो कौधे ओपन कर तुम क्रोम ओपन करके फायर एफेक्स ओपन कर सर तुम मर्जी ठीक है क्रोम ओपन कर तुम पाखे पाखापा क्रोम ही थी सो ये पेज को ऑटोमेटिकली आसी क्रोम मारापर यह पेज को आसी तुम ये तीन टा डॉट पर क्लिक कर पीडीएफ डाउनलोड कमी हो शिखी तीन टा डॉट पर क्लिक कर तीन टा डॉट पर क्लिक कला देख एमती आसी लेबुल क्लिक कर लेबुल क्लिक कला देख एमती आसी देख सबूत अच्छी
सरीगला तुम जहाँ चाहो तार पीडीएफ पाइप तुम करंट अफेयर पीडीएफ चाहो ये क्लिक कर ऑटोमेटिकली करंट अफेयर पीडीएफ आसी जो डीसी रे पीडीएफ चाहो ये क्लिक कर ऑटोमेटिकली डीसी रे आसी जो तो सेंट्रल आम करंट अफेयर क्लिक कले कमी आस देखा करंट अफेयर क्लिक कले देख एमती आस 28 सेप्टेम्बर करंट मैंने एवं 28 कहीं कालिकार तो मुझे आज क्लास है आज के आड हम एवं तुम ओपन कले तुमको देखेद 5 मिनट पर देखेदे आज कार देखेद ठीक अच्छे एमती तुमको देखो सेमती तौक आसमी तौक आसे देख 28 देख लुँ तौक आस 27 देख एम तौक आस 26 देख मैंने सिंपली एवं तुम अच्छी कौन एवं 2 देख 1 देख 30 देख 29 देख एमती तुम जहाँ चाहिए देखिपर सो ओवरअल मुझे सब कथा कहीदेली थैंक यू समस्त को जहाँ जो मैंने नुआ पिला तुम इजिली जापर जो केमी कौन क्लास कर कौन कर सब ओवरअल मुझे कहीदेली ओके डोंट वरी ओके रेगुलरली क्लास अटेंड करो आम चैनल को लाइक करो सब्सक्राइब करो निज सांगसाथी मन सहित शेयर करो ए वीडियो जब पीडीएफ चाहो यूट्यूब टेलीग्राम डिस्क्रिप्शन बॉक्स टेलीग्राम चैनल लिंक अच्छे लिंक में क्लिक कर जॉइन हो जाओ ओवरऑल सब पीडीएफ कमी पाइव जापर यूट्यूब डिस्क्रिप्शन बॉक्स भी आम आप डाउनलोड लिंक अच्छे जहाँद्वारा कि तुम एप्लीकेशन मैंने कौन करना क्विज दे कि तुम कौन कर पार टॉपर बनी पार ऑलरेडी आज करंट अफेयर क्विज आड हो सारी जाइए क्विज अटेंड करो आउ टॉपर बन टॉपर अनाउंसमेंट 9:10 हम समस्त जाच ओके आज एवरी डे 9:10 आम टॉपर अकाउंट को 100 रुपीज प्राइज दि जाए समस्त जाच ओके थैंक यू एवरीवन हैव ए गुड डे भाई कालीर क्विज आज आउ थे हम कि पंकजन निश्चय हम मुझे जनइबी भॉइस जनइबी से डोंट वरी मुझे जस्ट वॉइस जनइबी ओके थैंक यू।